ତମେ ମୋଟେ ମନ୍ଦ କରନି ବାବା। ଆମ ଘର ଉପରେ ଆଟାକ୍ କରିଥିବା ବାଲାକୁ ମୁଁ କେବେ ବି ଛାଡ଼ିବିନି। ରାସ୍ତା ଉପରେ ହାଣିଦେବି ତାଙ୍କୁ। ରାସ୍ତା ଉପରେ ନୁହଁ ଭାଇ, ତାକୁ ତା ଘର ପିଣ୍ଢାରେ ହାଣିଦେବା ଦରକାର। ଏ ହାଣିବା ମାରିବା କଣ ସାର୍? ଏମିତି ହେଲେ ଆମ ଫ୍ୟାମିଲି ବାହାଘର ପାଇଁ ରାଜି ହେବେନି। ତମ ଗରିବ ଫ୍ୟାମିଲି ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ଆମେ ରାଜି ହବା ଦରକାର, ତମେ ନୁହଁ। ପାଟି କରନ୍ତୁନି ସାର୍। ବ୍ଲେଡ୍ ବାଜି ବ୍ଲଡ୍ ବାହାରିଲେ ଛଟପଟ ହେଇଯାଉଥିବା ଫ୍ୟାମିଲି ମୋର। ସାମ୍ନା ଲୋକକୁ ସିଧା ହାଣି ଦେଇ ସିଏ ଛଟପଟ ହେଇ ମରିବାଟା ଦେଖିଲେ ନିଶ୍ଚୟ ମୋଡ଼ି ଖୁସି ହେବାଟା ଆପଣଙ୍କ ଫ୍ୟାମିଲି। ତା ମାନେ? ରହିଯା ନରସିଂହ। ତାହେଲେ ଏବେ ଆମେ କଣ କରିବା ବାବା? ଆପଣ ଫ୍ୟାକ୍ସନିଷ୍ଟ ବୋଲି ଆମ ଘରେ ନ ଜାଣିବା ପାଇଁ ମୋ କଥା ଅନୁସାରେ କାମ କରନ୍ତୁ। ଜମା ହେଇପାରିବନି। ମୁଁ ବାହାଘର ପାଇଁ ରାଜି ହେଇଗଲି ବୋଲି ତମେ ଯାହା କିଛି କହିବ କରିବି ବୋଲି ଭାବିନେଲ କି? ସେଥିରେ ପୁଣି ମୁଁ ଅଭିନୟ କରିବି, କାଳିସୀ ବେଶ ନାଚିବି, ମାଇସିଆ ହେଇ ନାଚିବି ମୁଁ, ଗରିବ ଲୋକର ବେଶ। I hate that. Please daddy. No. ଶୁଣ, ପିଲାଦିନୁ ତା ପାଇଁ ବହୁତ କିଛି କରିଛ, ପ୍ଲିଜ ଏଇ ଥର No, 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 ଟିକେ କଥା ଶୁଣ। No, no, Please, no, please, କହିଲେ no, please, no, please, no, no, please, no, daddy, no, please. Nothing to do. I can't do, no, no. ଚି, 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 ଚି। ଏ ଘରେ 2 ଦିନ ରହିଲେ ସବୁ ବେମାର ଫିର ଆସିଯିବ। ଅଲରେଡି ଆସିଗଲାଣି। ସେମାନେ ଆସିଲେଣି। ଆସନ୍ତୁ ଅଙ୍କଲ, ସିଏ ମୋର ବାପା। ନମସ୍କାର। ନମସ୍କାର, ବସନ୍ତୁ। ଶୁଣନ୍ତୁ ସେବତୀ। ଆଜ୍ଞା କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ। ଯେବେ ହେଲେ ବି ଝିଅକୁ ଧନୀ ଘରେ ଦେବା ଦରକାର, ବୋହୂକୁ ଗରିବ ଘରୁ ଆଣିବା ଦରକାର ବୋଲି ଆମ ପୂର୍ବପୁରୁଷମାନେ କହିଛନ୍ତି। ହେଲେ ଆମ ଝିଅକୁ ଏତେ ଛୋଟ ଘରେ ଦେବା ପାଇଁ କାରଣ ହେଉଛି ମୋ ଝିଅ ଆପଣଙ୍କ ପୁଅକୁ ଭଲ ପାଉଛି। ମୁଁ ବି ସେମିତି, ମୋ ପୁଅ ଆପଣଙ୍କର ଝିଅକୁ ପସନ୍ଦ କରୁଥିବାରୁ ମନା କରିନପାରେ ଏ ବାହାଘରେ ମୁଁ ରାଜି ହେଇଯାଇଛି। ଇଏ କଣ ଭାଇ, କଦଳୀ ବେପାର କରୁଛି ଇଏ, ଦୁବାଇରେ ପେଟ୍ରୋଲ ପମ୍ପ ଥିଲା ଭଳି ପୋଜ ମାରୁଛି। ଆମେ ଝିଅ ବାଲା ତ। ଗାଁରେ ଆପଣ କଣ କରନ୍ତି ଭାଇ? ଇଏ ହେଡମାଷ୍ଟର ଆଉ ଇଏ ଗଣିତ ମାଷ୍ଟର। ଗଣିତରେ ହେଡମାଷ୍ଟର କହୁଛି। ତମେ ମୁଣ୍ଡ ହାଣି ଦିଅ ବୋଲି ହେଡମାଷ୍ଟର, ଆଉ ମୁଁ ସେ ମୁଣ୍ଡ ସବୁ କାଉଣ୍ଟିଂ କରେ ବୋଲି ଗଣିତ ମାଷ୍ଟର। ଆପଣଙ୍କର ତାହେଲେ ଏଜୁକେଟେଡ ଫ୍ୟାମିଲି। ହଁ ଯେ, ହେଲେ ତମେ କଦଳୀ ବିକ୍ରି କର ପରା? ପ୍ଲିଜ ଡାଡି। ଆଚ୍ଛା, ଡେଲି କେତେ ଲାଭ ହୁଏ? 100 ଡେଲି। 100? ଏତେ ବଡ ପରିବାରକୁ 100ରେ କଣଟା କରିବ? ଏ ଯୁଗରେ ହାଣିବା ପାଇଁ ଖଣ୍ଡା ଖଣ୍ଡେ କିଣିଲା ବେଳକୁ 200 ମାଗିଲେଣି। ମାନେ କଦଳୀ ହାଣିବା ଖଣ୍ଡା ସମୁଦି। ଏଇ ଘରଟା ଆପଣଙ୍କର ନିଜର ବୋଧେ? ନାଇଁ, ଏଇଟା ଭଡା ଘର। ଭଡା ଘର? ଭାଇ ଟିକେ ବାହାରକୁ ଆସ। ଟିକେ ଆସୁଛି। କଣ କିରେ? ଭାଇ, ଭେରି ପୁଅର ଫ୍ୟାମିଲି, ଓଷ୍ଟେରିଆ, ବହୁତ ଛୋଟିଆ ବିଜନେସ୍। ଛି ଛି, ଏଟଲିଷ୍ଟ ନିଜର ଘର ବି ନାହିଁ। ଝିଅକୁ ଦବା ଏଠି କଣ ଦରକାର ଭାଇ? ଆମ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନଙ୍କ ହାତରେ ବଡ ବଡ ବିଜନେସ୍ କରେଇବା। ହଁ, ବଡ ବଡ ବିଜନେସ୍ କରେଇବା। ବିଜନେସ୍ ଦ୍ୱାରା ଲସ୍ ହେଲେ ଆମକୁ ବି ଗାଡି ଠେଲିବାକୁ ପଡିବ। ଏବେ କଣ କରିବା କହ? ଭାଇ, ଗୋଟେ କାମ କରିବା, ଗୋଟେ ମାସ ଏଇଠି ରହି ସେମାନଙ୍କ ବିଜନେସକୁ ଭଲ କରି ଅବଜର୍ଭ କରିବା, ଆଉ ତାପରେ ପ୍ରସ୍ତାବ ଫାଇନାଲ କରିବା। ବଢିଆ ଚିନ୍ତା କରିଛୁ, କହିବା ଚାଲ। ହଁ ଭାଇ, ଚାଲ ଚାଲ ଚାଲ। ଆପଣମାନେ ଗାଁକୁ ଫେରିଯିବେ ଡିସାଇଡ୍ କରିନେଇଛନ୍ତି ବୋଧେ? ଗୁଡ୍ ଗୁଡ୍, ଭେରି ଗୁଡ୍। ଟିଭିରେ ନାଇଁ ନାଇଁ ନାଇଁ, ମାସେ ପର୍ଯ୍ୟନ୍ତ ଏଇଠି ରହିବ ବୋଲି ଡିସାଇଡ୍ କଲୁ। ମାସେ ପର୍ଯ୍ୟନ୍ତ? ତାହେଲେ ଆପଣ ରୁହନ୍ତୁ, ଆମେ ଚାଲି ଯାଉଛୁ। କଣ ସମୁଦୁଣୀ, ସମୁଦୀଙ୍କ ରାଗ ବେଶୀ ବୋଲି ଜଣା ପଡୁଛି। ସେ କଥା ନୁହଁ ସମୁଦି, ଏ ଘରେ ଅଧା ଲୋକ ତଳେ ଶୋଇଲା ବେଳେ ଅଧା ଲୋକ ବସିକି ଶୁଅନ୍ତି। ଆପଣ ମାନେ ଏଠି ରହିଲେ ସମସ୍ତେ ଠିଆ ହେଇ ଶୋଇବାକୁ ପଡିବ। ଏତେ କଷ୍ଟ କରିବା କଣ ଦରକାର ଡାଡି? ଆପଣଙ୍କର ତ କୋଟିପତି ସାଙ୍ଗ ଅଛନ୍ତି, ତାଙ୍କ ଘରକୁ ଚାଲିଗଲେ ମୁଁ ତାଙ୍କୁ ରାଜି କରିବି। ପ୍ଲିଜ। କୋଟିପତି ବୋଲି ମୋର ଫ୍ରେଣ୍ଡ କିଏ ଅଛି? ଆପଣ ଡାଡି, ଆମ ଘର। ଆମ ଘରେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ସମସ୍ତେ ଲୁଗାପଟା ରେଡି କରନ୍ତୁ, ଚାଲନ୍ତୁ ଚାଲନ୍ତୁ ଯିବା। ଶୀଘ୍ର ଶୀଘ୍ର। କି ଭାଗ୍ୟ ରେ! ଆମେ ରାଜି ନୁହଁ ବାବୁ। କାହିଁକି? ଆମେ ରାଜି ହେଇପାରିବୁନି ବାବୁ। କାହିଁକି? ସେମିତି ମାନେ ସେମିତି। ଆରେ, ଆପଣଙ୍କ କଥାରେ କୋଟିପତି ଭାବରେ ଅଭିନୟ କଲେ ଏଇ ମାସ ଭିତରେ ଆମକୁ ଏସି ରୁମ୍, ଏସି କାର୍ ସବୁ ଅଭ୍ୟାସ ହେଇଯିବ ବାବୁ। ଦିନ ବେଳା ପିଜା ଖାଇ ରାତିରେ ସ୍କଚ୍ ପିଇକି ଶୋଇବାକୁ ପଡିବ। ଏସବୁ ଅଭ୍ୟାସ ହେଇଗଲେ ନେକ୍ସଟ ମନ୍ଥରୁ ପକେଟରେ ପାହୁଲାଟା ବି ରହିବନି ବାବୁ। ଚିରା ଶାଢୀ ସବୁ ପିନ୍ଧୁଥିବା ଆମକୁ କଳା ମନ୍ଦିର କଳା ନିକେତନ ଶାଢୀ ଅଭ୍ୟାସ ହେଇଗଲେ ଆମର ପରିସ୍ଥିତି କଣ ହେବ ବାବୁ? କାମ ସରିଗଲା ପରେ ଆମକୁ ପିଇ ସାରିଥିବା ସିଗାରେଟ ପିସ୍ ପରି ଆପଣ ଫୋପାଡ଼ି ଦେବେ ବାବୁ। ତାପରେ ଭଲରେ ରହି ନପାରି, ଧନୀ ଭାବରେ ବଞ୍ଚି ନପାରି ଆମେ କେତେ ଛଟପଟ ହବୁ ଆପଣ। ତୁ କାଇଁ ଛଟପଟ ହବୁଲ, ଦେଖିବାକୁ ମୁଁ ଅଛି ପରା ଆପୁ। ତୁ ମତେ କଣ ଦେଖିବୁ? ତମମାନଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରୁଛି। ତମେ ଏଇ ମାସେ ପର୍ଯ୍ୟନ୍ତ ଏନ୍ଜୟ କରିବ, ଟୋଟାଲି ଲାଇଫ ଲଙ୍ଗ ମୁଁ ତମମାନଙ୍କୁ ଶାସନ କରିଦେବି। ପୁଣି କଣ ହେଲା ଯେ? ଏ ଚଣ୍ଡାଳର ସୌଭାଗ୍ୟ ଆସିନି, ତମମାନଙ୍କୁ ଆସିଛି। ଆରେ ଚୁପ ରହ। ଦେଖ, ଆଗରୁ କହିଦଉଛି, ଆକ୍ଟିଂ କିନ୍ତୁ ବବାଲ କରିବ। ଚାକର ମାନଙ୍କ ସହିତ ଲାଗିବନି ବାବୁ। କିଚେନରେ ବାସନ ଧୋଇବା କେବଳ ନୁହେଁ, ସବୁ ଚରିତ୍ରରେ ଆମେ ବୋବାଲ କରିଦେବୁ। ସାଙ୍ଗର ବଙ୍ଗଳା ବୋଲି କହିଲେ ଭୂତ କୋଠି ବୋଲି ଭାବିଥିଲି, କିନ୍ତୁ ଇଏ ତ ବହୁତ ବଡ ପ୍ୟାଲେସ। ଏଇଟା ମୋ ଫ୍ରେଣ୍ଡର ବଙ୍ଗଳା। ହଁ ସାର୍, ଏ ବଙ୍ଗଳା ୟାଙ୍କର ନୁହଁ, ତାଙ୍କର। ଏ କଥା ତ ଆମେ ପଚାରିନୁ। ସାଇଲେନ୍ସ ସାଇଲେନ୍ସ, ବାପାଙ୍କ କୋଟିପତି ବନ୍ଧୁ ଆସୁଛନ୍ତି। हे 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 ବଞ୍ଚିଥିବ ତ? ଉଠିଲେ ଜଣା ପଡିବ। ବୋଲି ଭାବିଥିଲି ରେ। ଏଇ ରେଞ୍ଜରେ ପଡିଗଲା। ଓଭର ଆକ୍ସନ ବନ୍ଦ କରି ରେଞ୍ଜରେ ରୁହ। ଉଠନ୍ତୁ ସାର୍, କିଛି ନାହିଁ, ଘରେ ଓଦା କପଡ଼ା ପକେଇଛନ୍ତି ତ ସାର୍, ତାଙ୍କ ଗୋଡ଼ ଖସିଗଲା। ଇଏ ହେଲେ ମିଲେନିୟମ ମିତ୍ର। ମୁଁ ମିଲିନିୟର ମିତ୍ର। ୟାଙ୍କର ନା ନାଗେନ, ମୋ ସମୁଧି। Welcome, welcome, I am this house owner. ଭାଇ, ଏ ଘରର ରଙ୍ଗ ମିସ୍ତ୍ରୀ ଭଳିଆ ଦେଖାଯାଉଛି, ଓନର କେମିତି ହେଲା? ଏ ଗଧ, ଆମେ ପିଲାଦିନେ ଏକାଠି ପାଠ ପଢୁଥିଲୁ। ଆଏ ତୁ ଯା, ମୋ ବୁଦ୍ଧି ଯୋଗୁ ମୁଁ ବହୁତ ଧନୀ ହେଇଗଲି। ଏ ଗଧ ପାଠ ନ ପଢି ଠେଲା ଗାଡି ଉପରେ କଦଳୀ ଧରି ବିକି ଚାଲିଛି, ବିକି ଚାଲିଛି। ଯେତେବେଳେ ବି ପିଲାଦିନର ସାଙ୍ଗ ମନା କରିପାରିଲେନି, ଆପଣ ସମସ୍ତେ ଏଠି ରହିବା ପାଇଁ ମୁଁ ରାଜି ହେଇଯାଇଛି। So she is my wife. Hi, ନମସ୍କାର। ନମସ୍କାର। ଆଉ ଏ ବିୟୁଟିଫୁଲ ଲେଡି, ସେ ମୋ ଝିଅ। ନମସ୍କାର ଆଜ୍ଞା। ଆଉ ଏମାନେ ସମସ୍ତେ ମୋ ଫ୍ୟାମିଲି ମେମ୍ବର୍ସ। ଜୁହାର, ଏତେ ଗାଉଁଲିଆ ଭାଷା କଣ? କ୍ରିଷ୍ଣା, କୁହ। ଏବେ ତ ଘରକୁ ଆସିଛୁ, ପରେ କହିବା। କିଛି ଅସୁବିଧା ନାହିଁ, କୁହ। କଣ ପୁଅ ଭୟ କରୁଛୁ, କହୁନୁ? କିଛି ନାହିଁ। ଆପଣ କୋଟିପତି ତ? ୟେସ୍, I millionaire ସେ ଝିଅ ଆପଣଙ୍କୁ କିଛି କନସେପ୍ଟ ଶୁଣେଇବ। କହିବାକୁ ଦିଅ। ସାର୍, ଏ ଦେଶରେ 2 ଦିନକୁ ଥରେ ଖାଉଥିବା ଗରିବ ଲୋକ, ଛୋଟିଆ ଛୋଟିଆ ଚିକିତ୍ସା କରି ନ ପାରି ଜୀବନ ହରାଉଥିବା ହତଭାଗା ଲୋକ ବହୁତ ଜଣ ଅଛନ୍ତି। ଆରମ୍ଭ କରିଦେଲା ଭାଇନା। ବହି କିଣି ନ ପାରି ପାଠ ଛାଡ଼ି ଦେଉଥିବା ଗରିବ ବିଦ୍ୟାର୍ଥୀ, ଅଣ୍ଟୁ ନଥିବା ଦରମାରେ କାମ କରୁଥିବା ଡ୍ରାଇଭର ମାନେ, ମାସ ସାରା ଅନ୍ୟ ଘରେ କାମ କରି 1000 ଟଙ୍କା ଦରମା ବି ମିଳୁନଥିବା ଚାକରମାନେ ବହୁତ କଷ୍ଟ ଭୋଗୁଛନ୍ତି। ଇଏ କଣ? ହଁ, ସେ କଷ୍ଟ କଣ ଆମେ ଜାଣିଛୁ। ହଁ, ସେ ସବୁ କଷ୍ଟ କଣ ଆମେ ଜାଣିଛୁ। କେମିତି ଜାଣିଲେ ଆପଣ ମାନେ? ଆପଣ ମାନେ ସମସ୍ତେ ତ କୋଟିପତି ନା? Yes, I am millionaire Mitra. ସେଥିପାଇଁ ସାର୍, ଆପଣ ମାତ୍ର 10 କୋଟି ଗରିବ ଲୋକଙ୍କୁ ଦେଲେ ଭଲ ହବ। ଆରେ 10 କୋଟି କଣ, 20 କୋଟି ଦେବି। ରେ ଗଧ, ଯା ମୋ ଚେକ୍ ବୁକ୍ ନେଇକି ଆ। ଚେକ୍ ବୁକ୍ କହିଲେ କଣ ମିତ୍ର? ଜାଣିନୁ, ମାସକୁ ମାସ ଟଙ୍କା ଲାଗି ତମମାନଙ୍କୁ ଦରମା ଦିଏ। ଯା ନେଇକି ଆ। ସାଲାରୀ ମତେ? ଓ ସେଇଟା। ଆରେ କାଲ cheque book. Cheque book, cheque book, sorry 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 sorry. Sir, amount ଲେଖିନାହାନ୍ତି। ତମେ ଲେଖିନିଅ। ଆଜ୍ଞା। ସାଇନଟା? ଆରେ ଏସବୁ ଖୁଚୁରା କାମ ମୋ ସାଙ୍ଗ କରେ। ଆରେ କରିଦେ। ତାଙ୍କ ଚେକ୍ ଉପରେ ଇଏ ସାଇନ୍ କଲେ ଚଳିବ ତ? ସିଏ କଲେ ମୋଟେ ଚଳିବନି। ଚଳିବନି? ସନ୍ଧ୍ୟା, ପ୍ରଥମେ ଚେକ୍ ଦେଇଛନ୍ତି ମାନେ ସେ ଭଲ ମୁଡରେ ଥିଲାବେଳେ ମୁଁ ଦସ୍ତଖତ ନେଇଯିବି। ଘର ଦେଖିବା, ଆସ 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 ଆସ। ଏଇ ଇ କଣ ହଉଛି? କୁଆଡେ ଯାଉଛ? ଆସ। ଆରେ କୁଆଡେ ଯିବ? କହିବି, ଆସ। ଇଏ କଣ? ଏଇଟା କଣ ଜାଣିନ? ରୋମାନ୍ସ। ରୋମାନ୍ସ ମାନେ? ରୋମାନ୍ସ ମାନେ ଜାଣିନ? ତାହେଲେ ମୁଁ ଏବେ ଶିଖେଇଦେବି। ଆଖି ବନ୍ଦ କର। ଆକାଶରେ ଆଜି ଆକାଶରେ ଆଜି ଆକାଶରେ ଅଛି ଯେତେ ତାରା, ମୋ ପ୍ରିୟା ଆଗେ ସବୁ ଫିକା ପୁରା। ତୁ ଏକା ମୋ ମନର ସାଥୀ, ଉଡ଼ିବା ହେ ପ୍ରେମର ପକ୍ଷୀ। ହେ ସାତ ସୁରେ ଗାଉଥିବା ଆମେ ପ୍ରେମର ଗୀତ। ଝୁମ୍ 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 ତାନା ଝୁମ୍ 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 ତାନା ଝୁମ୍। ପ୍ରିୟତମା କଥା କହେ ତୋ ଆଖି। ଏମିତି ଶୁଣି ତୋହରି କଥା ଲାଜେ ମରି ଯାଏ ଆଜି। ସାଜି ତୁ ସଜନି ମୋର ଦେଇ ଯା ଆଜି ନିଜର। ଗାଇ ବାରେ ସାଥୀ ହୋଇ ପ୍ରେମର ଏ ଗୀତ। ଝୁମ୍ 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 ତାରା ଝୁମ୍ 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 ତାରା ଝୁମ୍। ଏଇ ଆମର ରାଜସ ରାଜାରାଣୀ ଝିଅମେ। ସଜେଇ ଦେବି ତତେ ମୁଁ ପ୍ରିୟା ମଲ୍ଲି ଫୁଲରେ ମୁଝେ। ଏମିତି ଆମର ପ୍ରେମ ରହିବ ସାରା ଜନମ। କାହାକୁ କାହିଁ ଡରିବା ଆମେ ହଜିବା ପ୍ରେମର ସୁରେ। ଝୁମ୍ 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 ତାରା ଝୁମ୍। ଝୁମ୍ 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 ତାରା ଝୁମ୍। ବାସି କାମ କରିବାଟା ବିଜନେସ କରିବା ଅପେକ୍ଷା ବହୁତ କଷ୍ଟରେ। ୟାକୁ ଦେଖ କେମିତି ଘୁଙ୍ଗୁଡି ମାରି ଶୋଇଛି। ଏଇ ଆବେ ଅରୁଣ। Se viene el pasito. ଆବେ ଅରୁଣ। ଆବେ ଅରୁଣ ଷ୍ଟପ। ଆବେ ତୁ ଇଆଡ଼େ ଆବେ। ଏଇ ଷ୍ଟପ ଷ୍ଟପ ଷ୍ଟପ। ଏ ଘୁଷୁରୀ କେମିତି ଶୋଇଛି ଦେଖ। ଏମିତି ଗାଳି ଗୁଲଜ କଲେ ଆମେ କ୍ୟାରେକ୍ଟର କରିବୁ। ଛାଡ଼ନ୍ତୁ ଡାଡି, ଛାଡ଼ନ୍ତୁ। ସମସ୍ତେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇଯାଇଛନ୍ତି। ପ୍ଲିଜ ଡାଡି, ପ୍ଲିଜ। ଗୁଡ୍। ଏ ଫୋନ୍ କିଏ କଲା ମ? ହ୍ୟାଲୋ, କିଏ? ହେ ଭଗବାନ, ଇଏ ରୋଟିନ ପରି ଦେଖାଯାଏ ସିନା ଡିଫରେଣ୍ଟ ବୋଲି ଫିଲିଂ ବେଶୀ ୟାର। ଯେମିତି ହେଲେ ବି ଶ୍ରୀକୃଷ୍ଣକୁ ଜଇଁ କରିନି ସମ୍ପତ୍ତି ସବୁ ହଡପ କରିନେବା ହେଉଛି ୟାର ଭିତିରିଆ ପ୍ଲାନ୍। ମୋରେ ଖାଣ୍ଟି ସୁନା ମୁଣ୍ଡା 24 କ୍ୟାରେଟ୍ସ। ମୋର ଦରକାର ନାହିଁ, ରଖନ୍ତୁ। ସେ କଣ କିରେ, ଖାଣ୍ଟି ସୁନା ମୁଣ୍ଡା କହିଲେ ବୁଝିପାରିଲୁନି? ତୋ ସୁନା ମାମୁଁ। ଓହୋ, ଆମେରିକା ସୁନା। କେମିତି ଅଛ ମାମୁଁ? କେମିତି ଅଛ ନୁହେଁ, କୋଉଠି ଅଛ ବୋଲି ପଚାର। କୋଉଠି ଥିବ? ଭୁବନେଶ୍ୱର ରାମ ମନ୍ଦିର ପାଖରେ ମୁଁ, ଆମେରିକାର ଚାଚା ବିର୍ଲା ପାର୍ଟି ପାଖରେ ତମେ। ସେଇଠି ତ ତୁ ଭୁଲ କରି ବସିଛୁ, ତୋ ଘର ଆଗରେ ଅଛି ରେ। ଏମିତି କଣ ସଡନ ଚାଲି ଆସିଲା? ସୁନାମି, ଭୂମିକମ୍ପ, ବନ୍ୟା କହିକି ଆସେନି, ସଡନ ଚାଲି ଆସେ। ତମମାନଙ୍କୁ ଥ୍ରିଲ୍ କରିବାକୁ ଆସିଛି। ଡାଡି, ସୁନା ମାମୁଁ ଇଣ୍ଡିଆକୁ ଆସିଛନ୍ତି। କଣ ପାଇଁ? ଆମକୁ ଥ୍ରିଲ୍ କରିବା ପାଇଁ। କୁଆଡେ? ଚିନ୍ନା ଥ୍ରିଲ୍, ଏ ଥ୍ରିଲ୍ ଯଥେଷ୍ଟ ନୁହେଁ କି ଆମକୁ? କମନ୍ ଭାଇନା। ଭାଇନା ସୁନା ଭାଇନା, ଭାଇନା ମୋ ଭାଇନା ସୁନା ଭାଇ। ଭାଇନା, ବିଜନେସ୍ କାମରେ ଇଣ୍ଡିଆକୁ ଆସିଛି ଭାଇନା। ଆପଣଙ୍କ ହାତରେ ଆଶୀର୍ବାଦ କଲେ ଲାଭ ବହୁତ ଭଲ ହବ ଭାଇନା। ଆଶୀର୍ବାଦ କର ଭାଇନା, ଆଶୀର୍ବାଦ କର ଭାଇନା। ଆହା, କେତେ ଥଣ୍ଡା ହାତ ଭା। ଆରେ ତୁ ଗୋଟେ ସାମାନ୍ୟ ଡ୍ରାଇଭର, ତୁ ମତେ ଆଶୀର୍ବାଦ କଣ ପାଇଁ କରୁଛୁ? ମୁଁ କାହିଁକି ଡ୍ରାଇଭର ହେବି? I am owner of this house. Owner of the house. ଦେବି ତତେ ଭାଇନା, ଭାଇନା। ବାବା ବାବା ହେ ବାବା ମୋର ଅସଲି ବାବା, ହେ ବାବା ମୋର ଅସଲି ବାବା। ମୁଁ ନୁହେଁ ବାବା ତୋର ହେବିନି ତ ବାବା, ମୁଁ ନୁହେଁ ବାବା ତୋର ହେବିନି ତ ବାବା। କେମିତି ଅଛୁ? ମୁଁ ଓକେ। ତମମାନେ କଣ ଦେବାଳିଆ ହେଇଯାଇଥିବା କମ୍ପାନୀ ମାଲିକ ଭଳିଆ ଦେଖାଉଛ? ଭାଇ, କୋଟି କୋଟି ରୋଜଗାର କରୁଥିବା ଆପଣଙ୍କ ହାତରେ ମଇଳା କପଡ଼ା? ସେଇଟା ମଇଳା କପଡ଼ା ନୁହେଁ ମାଇଁ, ଓଦା କପଡ଼ା। ସେ ଯୋଉ କପଡ଼ା ହଉ, ଅସଲରେ ତମେ ଏ ପୋଜିସନକୁ ଆସିବା ପାଇଁ କାରଣଟା କ'ଣ କୁହ? ସେଇଟା କିଛି କହୁନ କାହିଁକି, କୁହ। ଆରେ ପଚାରୁଛି, କହୁନ କାହିଁକି? କଥା କ'ଣ କି, ରାତିରେ ମୋ ବାପା ତାସ ଖେଳିଥିଲେ, ତାଙ୍କର ସବୁ ସମ୍ପତ୍ତି ଚାଲିଗଲା। ଗୋଟେ ରାତି ତାସ ଖେଳି ଏତେ କୋଟି ହରେଇ ଦେଇଛନ୍ତି, ସେଇଟା ପୁଣି ଏଇ ଜୋକର ସହିତ। କଣ କରିବୁ ରେ ଭାଇ, ତାସ ଖେଳରେ ଜୋକର ତାକୁ ମିଳିଲା, ହାର୍ଟ ମତେ ମିଳିଲା। ଚୋପା ତମକୁ ମିଳିଛି, ସିଏ ଖେଳିଲେ ଓକେ, ତମେ ସମସ୍ତେ କଣ କରୁଥିଲ? ସମସ୍ତେ ଏକାଠି ହେଇ ଖେଳିଛ? ସମସ୍ତେ ଏକାଠି ହେଇ ଖେଳିବା ପାଇଁ ଏଇଟା କଣ ହୋଲି ପର୍ବ ହେଇଛି? ତାସ ଖେଳ ଏଇଟା, ଠିକ ପତା ନ ପଡିଲେ ଜୀବନ ବର୍ବାଦ ହେଇଯିବ। ତମ ସମସ୍ତଙ୍କୁ ଦେଖିଲେ ଖୁସିରେ ମୋ ପେଟ ପୁରି ଯାଉଛି। ପେଟ ପୁରି ଯାଉଛି ନୁହଁ, ମନ ଦୁଃଖ ହେଇଯାଉଛି ବୋଲି କହିବା ଦରକାର। ତାଳ ଗଛ ପରି ହେଲୁଣି, ବ୍ରେନ୍ ବଢିନି। ଭାଇନା, ଜୀବନରେ ଅପ୍ ଆଣ୍ଡ ଡାଉନ୍ ଆସିବାଟା କମନ ଭାଇ, ହେଲେ ଏତେ ଡାଉନ୍ ହେଇଯିବ ବୋଲି ଭାବିନଥିଲି। ଓକେ ଓକେ ଓକେ, ନିଅ ଏଇ 1000 ଟଙ୍କା ଦେଲି, ସମ୍ଭାଳିକି ରଖିବ। ଦେଇଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରିଦବନି, ତାସ ଖେଳରେ ଉଡେଇବନି। ଖେଳିଲେ ବି ଏ ଜୋକର ସହିତ ଆଦୌ ଖେଳିବନି। ଡ୍ୟାଡି, ଭାଇନାଙ୍କ ସହିତ ମୋର ବାହାଘର ଫିକ୍ସ ତ? ଓକେ ଫିକ୍ସ ମା, ତା ସହିତ ତୁ ଫିକ୍ସ ହେଇଯା, ଆମେ ସମସ୍ତେ ବାହାରେ ବସିକି ରାଜା ରାଣୀ ରାଜା ରାଣୀ କହି ତାସ ଖେଳିବୁ। ଚାଲ, ଫିକ୍ସ ହେଇଯାଇଛି ବୋଲି ପଚାରୁଛି, ଆସ ଯିବା। I M sorry sorry. ବଦମାସ, ଟଙ୍କା ହରେଇ ବସିଛି କହିବାରୁ କେମିତି ବଦଳି ଗଲେ। ଭଲ ହେଲା, ଏ ବେଶ ଯୋଗୁ ଏମାନଙ୍କ ବିଷୟରେ ଜାଣିବାର ସୁଯୋଗଟା ମିଳିଲା। କଣ ସମୁଦି, ଏ ପର୍ଯ୍ୟନ୍ତ ବିଜନେସ ପାଇଁ ବାହାରି ନାହାନ୍ତି? ହଁ ବାହାରୁଛୁ ସମୁଦି, ହଁ ଚାଲ ଚାଲ ରେ। ମୁଁ ବି ଅଫିସ ବାହାରିଛି, ଚାଲ। ଅଫିସ ଯିବାଟା ଜରୁରୀ କି? କ୍ୟାରେକ୍ଟର ରେ ଇନଭଲଭ ହେଇଯାଇଛି ରେ ବାବା। ବେଶୀ ଓଭର ଆକ୍ସନ କରୁଛ, କାମ ନ କଲେ ଦରମା କାଟିଦେବି। ଯାଉଛି ଅଙ୍କଲ। ଚାଲ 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 ଚାଲ। ସମୁଦିଙ୍କ ପୁରା ଫ୍ୟାମିଲି ବିଜନେସ ପାଇଁ ବାହାରି ପଡିଛନ୍ତି, ଆମେ ଟିକେ ଯାଇ ତାଙ୍କ ବିଜନେସ ଉପରେ ନଜର ପକେଇଦବା। ପ୍ରଥମେ ସମୁଦି କେତେ କାନ୍ଧି ବିକ୍ରି କରୁଛନ୍ତି ଦେଖିବା, ଚାଲ। ସିକ୍ୟୁରିଟି, ବାଇକ୍ ଧର। ଠିକ ଅଛି sir. ଏଇ, where is dad? Daddy, daddy, ଆପଣ ଅର୍ଜେଣ୍ଟ ମୋ ସହିତ ବାହାରକୁ ଆସନ୍ତୁ। କୁଆଡେ? ଆପଣଙ୍କ କଦଳୀ ବିଜନେସ ଉପରେ ନଜର ପକାଇବା ପାଇଁ ହେଡମାଷ୍ଟର ଅଙ୍କଲ ବାହାରି ପଡିଛନ୍ତି। ଆପଣ ଘଣ୍ଟାଏ ପାଇଁ ମାର୍କେଟକୁ ଆସି କଦଳୀ ବିକ୍ରି କଲେ ଏ ଘାଟି କଟିଯିବ। ମୁଁ ଆସିପାରିବିନି। ପ୍ଲିଜ ଡ୍ୟାଡି, ଆପଣ ନ ଆସିଲେ ବାହାଘର ହେଇପାରିବନି। ଆପଣ ଗୋଡ଼ ଧରୁଛୁ, ପ୍ଲିଜ ଡ୍ୟାଡି, ପ୍ଲିଜ ଡ୍ୟାଡି, ମୋ ପାଇଁ। ଓକେ ଓକେ, ଠିକ ଅଛି ଠିକ ଅଛି। Okay, ladies and gentlemen, I'm going out. Right. Banana International Market at Chhatra Bazar near Mental Hospital. Daddy, ସେପଟ ନୁହେଁ, ଏପଟେ ଏପଟେ ଏପଟେ। ଡ୍ୟାଡି, ଆପଣ କାର ଭିତରେ ରୁହନ୍ତୁ, ମୁଁ ଗାଡ଼ି ଠିକ କରି ଆସୁଛି। ହଁ ଓକେ। ନିଅନ୍ତୁ କଦଳୀ ଆଜ୍ଞା, ଡଜନ 25 ଟଙ୍କା ଜମା। ନିଅନ୍ତୁ କଦଳୀ ଆଜ୍ଞା। କଦଳୀ ସାଙ୍ଗରେ ଗାଡ଼ିଟାକୁ କେତେ ଟଙ୍କା ବିକ୍ରି କରିବ? 5000। କିଣିବ କି? କଦଳୀ 25 ଟଙ୍କା ଡଜନ, କଦଳୀ ନିଅନ୍ତୁ। 10,000। ଘଣ୍ଟାଏ ପରେ ଆସି ତମ ଗାଡ଼ି ନେଇଯିବ। Thank you sir. ହଁ ଯାଅ ଯାଅ ଯାଅ। ହ୍ୟାଲୋ ଡ୍ୟାଡି, ଆସିପାରିବେ? ହଁ ଓକେ। ଏ ମୁଁ କି ଜାଣିଛୁ? ତୁ ଯିଏ ହେଲେ ମୋର କଣ ଗଲା? ତୁ ଗୋଟେ କଦଳୀ ବିକ୍ରି କଲା ପରେ ଦେଖାଯାଉଛୁ। ଆସନ୍ତୁ ଡ୍ୟାଡି, ଆସନ୍ତୁ। ସେମାନେ ଆସିଛନ୍ତି କି? ଏ ଯେହେତୁ ଆସିନାହାନ୍ତି ଡ୍ୟାଡି। ଆସନ୍ତୁ କି ନ ଆସନ୍ତୁ, ଗୋଟାଏ ଘଣ୍ଟା ପରେ ମୁଁ ଏଠୁ ଚାଲିଯିବି। ନ ଖାଇକି ଆସିଛି, ଭୋକ ଲାଗୁଛି ମତେ। ପିଜା ଆଣିଦେବି କି? ପିଜା ଏଠି ନହେଲେ କଦଳୀ ଖାଉନାହାନ୍ତି? କଦଳୀ ମୋର ଦରକାର ନାହିଁ ବାବା। ଠିକ ଅଛି, ସେମାନେ କୌଣସି ମୁହୂର୍ତ୍ତରେ ଆସିଯାଇପାରନ୍ତି, ଆପଣ ଆରମ୍ଭ କରନ୍ତୁ। କଷ୍ଟମର୍ସ ନ ଆସିଲେ କେମିତି ବିକ୍ରି କରିବି? କଷ୍ଟମର୍ସ ଆସିବେନି ଡ୍ୟାଡି, ଆମକୁ ଡାକିବାକୁ ପଡ଼ିବ। ଡାକନ୍ତୁ। ଓ କଦଳୀ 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 ଛି କଦଳୀ। ଡ୍ୟାଡି, ଏତେ ଷ୍ଟାଇଲରେ ଡାକିଲେ କୌଣସି କଷ୍ଟମର ଆସିବେନି। ଏବେ ଦେଖନ୍ତୁ, କଦଳୀ କଦଳୀ ଆସ ବାବୁ, ପାଚିଲା କଦଳୀ ପାଚିଲା କଦଳୀ, ଏମିତି ଦେଖିବା ଦରକାର। ତୋର ଭଲ ପାଇବାଟା ସକ୍ସେସ ହଉ କି ନ ହଉ, ମୁଁ ଏମିତି ପାଟି କରିପାରିବିନି। ପ୍ଲିଜ ଡ୍ୟାଡି, ମୋ ପାଇଁ ଥରଟିଏ, ପ୍ଲିଜ ମୋ ପାଇଁ, ପ୍ଲିଜ। କଣ ଭାଇ, ଡର୍ଜନ କେତେ? ଇଏ କଣ? ଇଏ କଣ ମୋ ବସ୍ ଭଳିଆ ଦେଖାଯାଉଛନ୍ତି? ନା, ଇଏ ମୋ ବସ୍ ହେଇନଥିବ। କଣ ଭାଇ କେତେ? ତୁ ଆମ ବସ୍ ପୁଅ ଭଳିଆ ଦେଖାଯାଉଛୁ। ଆପଣଙ୍କ ବ୍ରେନକୁ ୱାଶ କରିବାକୁ ପଡ଼ିବ। ତାମାନେ ଇଏ ମୋ ବସ୍ ତ? ତାହେଲେ ଇଏ କି ଗେଟଅପ୍? ଗେଟଅପ୍ ନୁହଁ, ସେଟଅପ୍। ୱାଇ? ଏ ବନ୍ଦ କର, ମୁଁ ବନାନା ବିଜନେସ କରିବା ପାଇଁ ଯାଉଛି, ଏଟା ନେଟ୍ ପ୍ରାକ୍ଟିସ। ସୁପର ବିଜନେସମ୍ୟାନ ଆପଣ। ଡର୍ଜନ କେତେ? 200 rupees only. 200 rupees only? କଦଳୀ ବିଜନେସ ଆପଣଙ୍କୁ ଜମା ଜଣା ନାହିଁ। ଏତେ ବେଶୀ ରେଟ୍ କଲେ ବିଜନେସ ଏକାଥରେ ମାଟିରେ ମିଶିଯିବ। ମୁଁ ପାଚିଲା କଦଳୀ ବିଜନେସ କଲେ 200 ରୁପିସ୍ ବିକ୍ରି କରିବି, କିଣିବ ନା ନାହିଁ? ସେଠି 20 ଟଙ୍କାରେ ବିକ୍ରି କରୁଛନ୍ତି ସାର୍। ତାହେଲେ ଏଠୁ ଯାଅ, ଯାଅ ଏଠୁ। ସେ କଥା ନୁହେଁ ସାର୍, ମୁଁ କଣ କହୁଥିଲି କି ତୋ ଚୋପା ଟଙ୍କା ବିଜନେସ ପାଇଁ ରୋଡ ମଝିରେ ପାଚିଲା କଦଳୀ ଗାଡି ଅଟକେଇବୁ ତୁ? ସାଇଡ୍ କରୁଛି ସାର୍। ନିଜର ରାଗ ନିଜର ଶତ୍ରୁ, ନିଜର ଶାନ୍ତ ଭାବ ନିଜର ରକ୍ଷାକାରୀ ବୋଲି କହିଲା ପରେ ତୋର ରାଗକୁ ଦେଖି ମୁଁ ସେଇଦିନ ଭାବୁଥିଲି ତୁ ଫୁଟପାତ ହେଇଯିବୁ ବୋଲି। ପାଟି କର, ଭଲ କରି ପାଟି କର, ତା ନହେଲେ ଗଳାକୁ ଆସିବେନି। ଏଇ ପାଚିଲା କଦଳୀ, ପାଚିଲା କଦଳୀ, କଦଳୀ, ପାଚିଲା କଦଳୀ ନିଅନ୍ତୁ ଆଜ୍ଞା। ଡଜନ 25, ଡଜନ 25। ପାଚିଲା କଦଳୀ ଇଆଡ଼େ ନିଅନ୍ତୁ, ଇଆଡ଼େ ଆସନ୍ତୁ ଆଜ୍ଞା। ହଁ, ଆସ ବାବୁ ଆସ, ଇଆଡ଼େ ଆସନ୍ତୁ, ଇଆଡ଼େ। କାଠିଆ କଦଳୀ, ଚମ୍ପା କଦଳୀ, ମୋଟା କଦଳୀ, ବଡ଼ ବଡ଼ କଦଳୀ। ଖାଲି ଏ ଗାଡି ନୁହଁ, ସେ ଗାଡି ଇଆଡ଼େ ବିକ୍ରି ହେଇଯିବ। ଇଆଡ଼େ, ଏଇ, ଇଆଡ଼େ ଚାଲ। ଆସମା। ଗୋଟେ ପଟେ ଖରା, ଗୋଟେ ପଟେ ଭୋକ, ସେମାନେ ଏପର୍ଯ୍ୟନ୍ତ ଆସିନଥିଲେ। ଡାଡି, ସେମାନେ ଆସିଗଲେଣି, ଜଲ୍ଦି କରନ୍ତୁ। ପାଚିଲା କଦଳୀ, ପାଚିଲା କଦଳୀ, ଆସନ୍ତୁ ବାବୁ, ଆସନ୍ତୁ। ଆସ ବାବୁ ଆସ। ମୋଟା ମୋଟା ପାଚିଲା କଦଳୀ, ମୋଟା ମୋଟା ପାଚିଲା କଦଳୀ, ମୋଟା ମୋଟା ପାଚିଲା କଦଳୀ, ଚମ୍ପା କଦଳୀ, କାଠୁଆ କଦଳୀ। ବାବୁ ଆସ, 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 ଆସ ବାବୁ ଆସ, ଆସ, ଆସ। କେମିତି ବୋଲି ଭାବିଥିଲି, ସମୁଦିତ ବିଜନେସ ତ ପୁରା ବାଘ। କଦଳୀ ଆସ ବାବୁ। ଇଆଡ଼େ ବାବୁ, ଡର୍ଜନ 25, ଡର୍ଜନ 25। ବାବୁ ଭୋକ ଲାଗୁଛି, ଦିଟା ପାଚିଲା କଦଳୀ ଦିଅ ଖାଇବି। ଯା ବୁଢା, ବେପାର ହଉନି ବୋଲି ଆମେ କାନ୍ଦୁଛୁ, ତୁ ଆସି ମନ୍ଦିର ଯା। ଡଜନ 25, ଡଜନ 25। ଲାଗୁଛି, ଦିଟା ପାଚିଲା କଦଳୀ ଦିଅନ୍ତୁ। ଏଇ ଦାନ ନାହିଁ କି ଚୋପା ନାହିଁ, ଯା ଏଠୁ ତମେ। ବାବୁ ମୋ ସ୍ତ୍ରୀ ଭୋକରେ ପଡି ମରିଯିବ ପରି ଲାଗୁଛି, ବାବୁ ଦିଅନ୍ତୁ ବାବୁ। ଭୋକ ନିଅ ଧର। ଖାଇଦେ। ଏ କଣ ତୋର ଦରକାର ନାହିଁ? ତାର ଦେହ ଭଲ ନାହିଁ ବାବୁ। ଠିକ ଅଛି, ନିଅ, ଦି ଜଣ ଖାଇବ, ନିଅ ଖାଇଦିଅ। ଆପଣ ଭଗବାନ ବାବୁ। ଏ କଣ ମଉସା, ଉଠ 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 ଉଠ। ହେ କୃଷ୍ଣ, ଟଙ୍କା ଦେ, ନିଅ ଏ ଟଙ୍କା ରଖ, ତମ ସ୍ତ୍ରୀକୁ ହସ୍ପିଟାଲରେ ଦେଖେଇବ। ଆଉ କେବେ ଯେକୌଣସି ସାହାଯ୍ୟ ଦରକାର ପଡ଼ିଲେ ଏ ଭିଜିଟିଂ କାର୍ଡ଼ଟା ଦେ। ତମର କେବେ ହେଲେ କୌଣସି ସାହାଯ୍ୟ ଦରକାର ପଡ଼ିଲେ ଏ ଆଡ୍ରେସରେ ଆସିବ, ମୁଁ ସାହାଯ୍ୟ କରିବି। ଆମର ଭୋକ ମେଣ୍ଟାଇବା ପାଇଁ ତମକୁ ସେ ଭଗବାନ ପଠାଇଛନ୍ତି। ତମର ହାତ ସବୁବେଳେ ଏମିତି ଦାନ କରୁଥାଉ ବାବୁ, ତମର ସବୁବେଳେ ଉନ୍ନତି ଘଟୁଥାଉ ବାବୁ। ଦେଖିଲ ତ ଭାଇ, ବିଜନେସ୍ ଚାଲୁନି ହେଲେ ଦାନ ବେଶୀ ଚାଲିଛି। ପାଚିଲା କଦଳୀ ଦେଲା, ଟଙ୍କା ଦେଲା, ଭିଜିଟିଂ କାର୍ଡ ଦେଲା, କାଲି ଗାଡି ବି ଦାନ କରିଦେବ। ତା ଛଡା ପାଚିଲା କଦଳୀ ବିକ୍ରି କରୁଥିଲା ଲୋକର ଭିଜିଟିଂ କାର୍ଡ କଣ ଦରକାର? ମତେ ସେସବୁ କିଛି ଦେଖାଗଲାନି ରେ। ଆଉ ତାଙ୍କ ଭିତରେ ଥିବା ମଣିଷ ପଣିଆ ଦେଖିଲି। ମୋ ଝିଅ ସେଠି ବହୁତ ଖୁସିରେ ରହିବ। ଡାଡି, ସେମାନେ ଚାଲିଗଲେଣି, ଯିବା। ଡାଡି ଯିବା। କଣ ହେଇଛି? କଣ କିଛି ଚିନ୍ତା କରୁଛ? ହଁ, ଭୋକ କଥା ପେଟ ଜାଣିପାରେ ବୋଲି କୁହନ୍ତି, ହେଲେ ଆଜି ମୋ ଆଖି ଜାଣିପାରିଛି। ଜନ୍ମ ହେବା ଦିନଠୁ ମୁଁ ଭୋକ କଥା ଠିକ୍ ସେ ଜାଣିନଥିଲି, ହେଲେ ଆଜି ଭୋକର ମୂଲ୍ୟ କଣ ଜାଣିପାରିଲି। 10 କୋଟିକୁ 100 କୋଟି କରିବାରେ ଥିବା ଖୁସି ଅପେକ୍ଷା ଜଣକୁ ସାହାଯ୍ୟ କରିବାରେ ଖୁସି ବେଶୀ ବୋଲି ମୁଁ ଅନୁଭବ କଲି। ୱେଲଫେୟାର ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରି ସର୍ବମୋଟ ଲାଭରୁ 30% ଗରିବ ଲୋକଙ୍କୁ ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇସାରିଛି। ସେମିତି ଆମ ସଂସ୍ଥାରେ କାମ କରୁଥିବା ସମସ୍ତଙ୍କୁ ଆପାର୍ଟମେଣ୍ଟ ଦଉଛି। ସେମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ହେଉଥିବା ଖର୍ଚ୍ଚ, ସେମାନଙ୍କର କୁଟୁମ୍ବର ଟ୍ରିଟମେଣ୍ଟ ପାଇଁ ହେଉଥିବା ଖର୍ଚ୍ଚ ସବୁ ଆମ କମ୍ପାନୀ ବହନ କରିବ। Thank you. ଏ ଭାଇ, ହ୍ୟାଲୋ ଭାଇନା, ତମେ କଣ ସୁଟ୍ ବୁଟ୍ ପିନ୍ଧି କାରରେ ଯାଉଛ? ତମ ସମ୍ପତ୍ତି ସବୁ ପଳେଇଛି ପରା। ରାତିରେ ପୁଣି ଥରେ ତାସ ଖେଳିଲି, ଏଥର ଜୋକର ମୋର ପଡିଲା, ମୋ ସମ୍ପତ୍ତି ସବୁ ମତେ ମିଳିଗଲା। You R great ଭାଇନା। ତମର ସମ୍ପତ୍ତି ସବୁ ଫେରି ଆସିଛି ବୋଲି ଜାଣିଲା ପରେ ମାୟା ବଜାରର ସିନେମା ମାୟାବିନୀ ଦେଖିଲା ଭଳିଆ ଲାଗୁଛି। କାଲି ଆସି ପୁଣି ଥରେ ଆଶୀର୍ବାଦ ନେବି। ଓକେ ବାଏ। ସେଥିପାଇଁ ଭାଇଙ୍କ ସହିତ କଳି କରିବନି ବୋଲି କହିଥିଲି ନା? କଳି କଣ ବେ, ଗଣ୍ଡଗୋଳ। ଡ୍ୟାଡି, ଭାଇନାଙ୍କ ସହିତ ମୋର ବାହାଘର ଫିକ୍ସ ତ? ବାହାଘର କରିଦେବେ, ମୋ ଜୀବନ ଆଉ ଖାନା। ଆରେ ବାପରେ, ଦି ଭାଇକ ମିଶିଗଲେ। ଇଏ ଘର ଓନର କାପାସିଟି କଣ ଜାଣିବା ଦରକାର। ଠିକ ଅଛି ଭାଇ। ଛାଡ ସେସବୁ, ଏତେ ଦିନ ଧରି ଆମେ ଏତେ କଷ୍ଟ ଭୋଗୁଥିବାରୁ ଭଲ ବୋହୂଟିଏ ମିଳିଛି। ମାଲୋ, ଇଏ ଟିକେ ବସିଛି, ଇଏ ହିଁ ସବୁ କହିପାରିବ। 100 ଟଙ୍କା ଦେବି। ଘରର ଓନର ବିଷୟରେ ଇନଫର୍ମେସନ ଦରକାର। କି ଇନଫର୍ମେସନ ଦରକାର? ତାର କ୍ୟାପାସିଟି କଣ ଜାଣିବା ଦରକାର। ଓ 100 100 100 ଦେବି। Hello, police station. Hello ଭାଇ, ସେ ନଗେନ ରହୁଥିବା ଘର ମିଳି ଯାଇଛି ଭାଇ। ସେ ଘରେ ସେ ଓନର ବି ରହୁଛି ଭାଇ। ବୋପାଲୋ, ସେ ସାଧାରଣ ଲୋକ ନୁହଁ। ସେ ଘରେ କାମ କଲା ବାଲା ଫୋନ କରିବାରୁ ପୋଲିସ ଷ୍ଟେସନରୁ ସବୁତକ ପୋଲିସ ଚାଲି ଆସି ମତେ ବହୁତ ମାଡ଼ ମାରିଛନ୍ତି ଭାଇ। ଆରେ ପ୍ରଭାକର, ସେ ନଗେନ ଆଡ୍ରେସ ମିଳିଯାଇଛି। ସେ ଯେମିତି ଫେରିକି ଆଉ ଏଠି ପାଦ ନ ପକାଏ। ଆରେ ଗହଳି କରନି, ମୁଁ ଦଉଛି ଦଉଛି। ଆରେ ପକୁଡ଼ି ଗରମ ଅଛି। ବଢିଆ ହଉଛି ରେ ବେପାର। ହଁ ଭାଇ। ବାବା, ଆମ ଆଣ୍ଟିଙ୍କର ପକୁଡ଼ି ବିଜନେସ ଯଦି ଏମିତି ଉନ୍ନତି କରିବ, ତୋ ଡେଡିଙ୍କ ବିଜନେସ ରୁ ବି ଟପିଯିବ। ଗୁଡ, ମୋ ମାକୁ ପକୁଡ଼ି କରିବା ଜଣା ନାହିଁ। ପକୁଡ଼ି ରେଡିମେଡ୍, ଲୋକମାନେ ବି ରେଡିମେଡ୍। ରେଡିମେଡ୍ 100 ଟଙ୍କା ଲେଖା ଦେଇ ପଠେଇଛି। ପରିଶ୍ରମୀ ଲୋକ। ଆପଣଙ୍କ ଫ୍ରେଣ୍ଡର ଭଲ ଟେଷ୍ଟ ସମୁଦି, ଘର ବହୁତ ଭଲରେ ବନେଇଛନ୍ତି। ହଁ, ବହୁତ କଷ୍ଟ କରିଛନ୍ତି ସାର୍। ହାଉସ ପାଖାପାଖି 6 ଇୟର୍ସ। କଣ କରି ଏମିତିଆ ଜଗୁଆଳି ଭଳିଆ ଠିଆ ହେଇଛୁ? ଯା କାମ କରିବ। ସରି ସାର୍, ସରି ସାର୍। ତତେ ତ ଆପଣମାନେ ବି କିଛି କାମ କରନ୍ତୁ, ବେକାରରେ ବସିଲେ ହବନି। କୋଟି କୋଟି ଟଙ୍କାର ସମ୍ପତ୍ତି। I hate laziness. ଦେଖିବା ପାଇଁ ଛେଳି ଭଳିଆ ହେଇଥିଲେ ବି ଡାଇନୋସର ଲେବୁଲର ଟର୍ଚର କରୁଛି ଭାଇ। ଆମ ଗାଁ ହେଇଥିଲେ ନା, ୟା ମୁଣ୍ଡ ନେଇ କୁକୁର ଦେହରେ ଆଉ କୁକୁର ମୁଣ୍ଡ ଆଣି ୟା ଦେହରେ ଫିକ୍ସ କରିଦେଇଥାନ୍ତି। ବାପା, ପୁରୀ, କୋଣାର୍କ, ନନ୍ଦନକାନନ ଏସବୁ କିଛି ଦେଖିବେନି? ନାଇଁ ବାପା। ଭାଇ, ଚା କି ଜୁସ୍ କିଛି ପିଇବେ କି? ମୋ ପାଇଁ କଞ୍ଚା ଲଙ୍କାର ପକୁଡ଼ି ଆଣି ଦିଅ ସମୁଦୁଣୀ। ହଁ ମା, ସେ ପକୁଡ଼ିକୁ ମଝିରେ କାଟି ଦେଇ ପିଆଜ ଦେଇ ଭଲ କରି ଲେମ୍ବୁ ଚିପୁଡ଼ି ଦେବୁ। ଚିପୁଡ଼ିବି ରେ, ଚିପୁଡ଼ିବି ଚିପୁଡ଼ିବି। ଆରେ ଆରେ, BMW ରେ ବୁଲୁଥିଲି, ମତେ କଞ୍ଚା ଲଙ୍କା ପକୁଡ଼ି କରିବା ପାଇଁ କହୁଛି, ସେଥିରେ ପୁଣି ପକୁଡ଼ି କାଟି ପିଆଜ ଦେଇ ଲେମ୍ବୁ ଚିପୁଡ଼ିବା ପାଇଁ କହୁଛି। ଆରେ ସେ ଗୀତା କୁଆଡ଼େ ଗଲା? ସେ ସାୱାରରେ ଗାଧଉଛି। ଆଉ ସେ ଚାକରାଣୀ ଲକ୍ଷ୍ମୀ? ଦେଖୁନୁ, ସେପଟେ ଫେସ୍ ପ୍ୟାକ୍ ବୋଳି ହେଇ ବସିଛି। ଏମାନଙ୍କର ବିଲ୍ଡଅପ୍ ରେ ମରି ଯାଉଛି। ହଁ ଯେ, ପକୁଡ଼ି ପାଇଁ କୋଉ ଅଟା ୟୁଜ କରନ୍ତି ତ? ଗହମ ଅଟା। ସତରେ? ଅଟା ନୁହେଁ ମ, ଚାଉଳ ଚୁନା। ଓହୋ, ଆରେ ଯୋଉ ଗୋଟେ ଅଟା। ପ୍ରଥମେ ଏପଟକୁ କଞ୍ଚା ଲଙ୍କା ଦେ। କଣ ହେଇଛି ଆଣ୍ଟି, ଟେନସନରେ ଥିଲା ପରି ଲାଗୁଛନ୍ତି? ନାଇଁ ନାଇଁ, କିଛି ନାଇଁ। ତମ ବାପା କଞ୍ଚା ଲଙ୍କା ପକୁଡ଼ି କରିବା ପାଇଁ କହିଛନ୍ତି। ଆଚ୍ଛା ଠିକ ଅଛି, ଏ କଞ୍ଚା ଲଙ୍କା ମୁଁ କାଟିଦେବି, ଆପଣ ବେସନ ଗୋଳାନ୍ତୁ। ବାପାଙ୍କର ନା ଏ କଞ୍ଚା ଲଙ୍କା ପକୁଡ଼ି ବହୁତ ପସନ୍ଦ। ଆରେ ରକ୍ତ, କଣ ରକ୍ତ? ଦେଖିକିରି କାଟିବା କଥା ନା। ଓହୋ, ହାତ କଟିଗଲା। ଆରେ ରକ୍ତ କେମିତି ହେଲା? ଟିକେ ନାକୁ କଟି ଯାଇଛି ଭାଇ। କିଛି ହବନି ଆଣ୍ଟି। ଛୋଟିଆ ଖଣ୍ଡିଆ କହୁଛନ୍ତି କଣ, ଏତେ ରକ୍ତ ବୋହି ଯାଉଛି। ଏଇ ଲକ୍ଷ୍ମୀ, ମା ଆସୁଛି ଆସୁଛି। ଗୀତା, ଆରେ ରାମ। ହଁ ମା, ମୁଁ ଯାଉଛି। ହଁ ଯାଉଛି ଯାଉଛି ମା, ଯାଉଛି। ଆରେ ଅରୁଣ, ଏ କୋଉଠି ମରିଛୁ କିରେ? ଆରେ କଣ ହେଲା? ଏମାନେ କଣ ଏମିତି ଦୌଡ଼ିକି ଆସୁଛନ୍ତି ଏଠିକି? ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସେ। ଶୀଘ୍ର ଆସିବା ପାଇଁ କହ। ଆରେ ଜଲ୍ଦି ଆ। ଆଣୁଛୁ ବାବୁ, ଆଣୁ, ଚାଲ। ଦରଜ ହଉଛି ମା? ନାଇଁ ଆଣ୍ଟି। କେମିତି ଘଟିଲା? ପକୁଡ଼ି କରିବ ବୋଲି। ପକୁଡ଼ି କରିବା ବନ୍ଦ କର, ଦରକାର ହେଲେ 5 ଷ୍ଟାର ହୋଟେଲ ମଗେଇ ଦେବା। ପାଟି ଚୁପ୍ କର ବାପା। ଆମ ରେଞ୍ଜ କେତେ, 5 ଷ୍ଟାର ହୋଟେଲ ପକୁଡ଼ି କେତେ, ଗରିବ ଲୋକ ଆମେ। କାହିଁ ନାହିଁ। ହଁ ଯେ, ଆପଣ ପାଟି କରିବା ମାତ୍ରେ ଏଇ କୋଟିପତି ଫ୍ୟାମିଲି ଯାକ ୱାର୍କର ମାନଙ୍କ ଭଳିଆ ଦୌଡ଼ିକି କଣ ପଳେଇ ଆସିଲେ? ଆପଣ ଯେତେ ଦିନ ଯେ ଆମର ଅତିଥି ହେଇଥିବେ, ଆମେ କୋଟିପତି ହେଲେ ବି କଣ ହେଲା, ଆପଣଙ୍କ ସେବକ। ପକୁଡ଼ି ଖବର ବନ୍ଦ କରିଦେଇ ଯାଅ, ଯା ଯା କାମ କର, ଯା ସବୁ। ସରି ସାର୍, ସରି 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 ସରି। କୃଷ୍ଣା, ଏଇ କଣ ହେଲା? ମୋର ମା ନାହାନ୍ତି, ତମ ଯୋଗୁଁ ମୁଁ ଆଜି ମା ପରି ଶାଶୁ ମା ପାଇଛି। Thanks. କଣ ହେଲା ଭାଇ? ଝିଅର କଷ୍ଟ ଦେଖି ଆପଣଙ୍କୁ କଷ୍ଟ ଲାଗୁଛି? ନାଇଁ ରେ, ରକ୍ତ ଦେଖି ଦେଖି ଅଭ୍ୟାସ ହେଇଯାଇଥିବା ଆଖି ଦିଟା ସେମାନଙ୍କର ଭଲ ପାଇବା ଦେଖି ସହିପାରିଲାନି। ଏତେ ଭଲ ଲୋକଙ୍କ ମଝିରେ ପାଦ ରଖିଥିବା ଆମ ଝିଅ ସତରେ ଭାଗ୍ୟଶାଳୀ। ଆସ ଆସ ଶୀଘ୍ର ଆସ, ଯେମିତି ହେଲେ ବି ଭାଇନାଙ୍କୁ ରାଜି କରେଇ ଦେଇକି ବାହାଘରଟା ଫିକ୍ସ କରିଦବ। ଭାଇନାଙ୍କ ସହିତ ମୋର ବାହାଘର ଫିକ୍ସ କରିଦେବି ମା। My dear baby. Okay. ସୀମାହୀନ ଦରିଆ ସାଥୀହୀନ ଦୁନିଆ ଜୀବନର ତରୀ ଯାଏ ଭାସିରେ ପୁଣି କଣ ହେଲା ଭାଇନା? ଭାଗ୍ୟ ମୋ ଡାଡିଙ୍କ ସହିତ 20-20 ମ୍ୟାଚ୍ ଖେଳୁଛି ମାମୁଁ। ରାତିରେ ସେଇଆ, ରାତିରେ ପୁଣି ଥରେ ତାସ ଖେଳିଲୁ, ଜୋକର ତାର ପଡିଲା, ଆମେ ସମସ୍ତେ ଦେବାଳିଆ ହେଇଗଲୁ ବୋଲି କହିବ ଏଇଆ ତ? ଭାଇ ଯେତେ ଥର ହାରିଗଲେ ବି ଆପଣ ସେ ହାର ଜିତ ଖେଳ ଜମା ଛାଡ଼ିବେନି। ହାର ଜିତ ଖେଳ ନୁହଁ, ତାସ ଖେଳ ବୋଲି କହିବା ଦରକାର। ଯାହା ହେଉ ନା ଡାଡି, ହେଡ୍ ଟେଲ୍ ଖେଳ। ଭାଇନା ସହିତ ମୋର ବାହାଘର ହବ କି ନାହିଁ? ସେଇଟା ତୋର ଦରକାର ତ। ଯା ଫିକ୍ସ ହେଇଯା, ସବୁଦିନ ଗୋଟେ ଲେଖା କଦଳୀ ଖୋଇବ। ସମୁଦି, ଆପଣଙ୍କ ସହିତ କିଛି କଥାବାର୍ତ୍ତା ଥିଲା। ଇଏ କିଏ ତମ ତାସ ଖେଳ ପାର୍ଟନର କି? ସେ କଥା କଣ ଭାଇ, ଆଙ୍କ ଝିଅକୁ ଆମ କୃଷ୍ଣା ସହିତ ବାହାଘର କରିବାକୁ ଯାଉଛୁ। ସେଇଟା ଆମ ଷ୍ଟାଟସ ଅନୁସାରେ। ଇଏ କଣ କରନ୍ତି? ହେଡମାଷ୍ଟର ମାମୁଁ। ହେଡମାଷ୍ଟର ପରି ତ ଦିଶୁନାହାନ୍ତି, ହେଡ କାଟିଲା ଭଳିଆ ଦିଶୁଛନ୍ତି। ଇ ସାଧାରଣ ଲୋକ ନୁହଁ ଭାଇ, ପୋଲିସ ବାଲା ପରି ଲାଗୁଛନ୍ତି। ଠିକ ଅଛି ଠିକ ଅଛି, ଏଇ ବିଜନେସ ହେଲେ ବି ଭଲ କର, ଭଲରେ ବଞ୍ଚି ରୁହ। ଚାଲ ହେଡମାଷ୍ଟର, ତମେ ତାସ ଖେଳ ଜାଣିଛ ନା? ଜାଣିନି। ଜାଣିବାକୁ ଚେଷ୍ଟା ବି କରିବନି, ତା ନହେଲେ ଏମାନଙ୍କ ଭଳିଆ ଗାଡି ଠେଲିବାକୁ ପଡିବ। ମୋ ଅପାକୁ ଦେଖ ପାଗଳି ପରି ଖରାରେ ଶୁଖି ଯାଇଛି। ଛି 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 ଛି, କଣ କିଲୋ ଏପର୍ଯ୍ୟନ୍ତ ଏଠି ଆଇଛୁ? ଆମେ ଏଇଠି ରହିଲେ ତାସ ଖେଳ କ୍ଲବ କରିବାକୁ ପଡିବ। ଚାଲ। ଭାଇନା ମୋ ମଝିରେ କିଛି ନାହିଁ କି? ଅଛି, ଦି ଜଣ ମିଶିକି ପାଚିଲା କଦଳୀ ପାଚିଲା କଦଳୀ ବୋଲି ବିକ୍ରି କରୁଛ। ତାସ ଖେଳ ଖେଳନି, ତମକୁ ମୁଣ୍ଡିଆ ମାରୁଛି। ସମୁଦି, ଭଲ କରି ଚିନ୍ତା କରିଛୁ। ଆପଣଙ୍କର ପ୍ରସ୍ତାବ ଆମକୁ ସବୁ ଦୃଷ୍ଟିରୁ ପସନ୍ଦ ହେଇଛି। ଗୋଟେ ଭଲ ଦିନ ଦେଖି ମୁହୂର୍ତ୍ତ ଠିକ କରିଦେବା। ବହୁତ ହାପି ସମୁଦି। ହାଇ ଅଙ୍କଲ। ଏ ଝିଅ, ତମେ ତମେ ମୋ ବସ୍ ବିଷୟରେ ଜାଣିଲେ ଶକ୍ ହେଇଯିବ। ଆପଣଙ୍କ କଥା ଶୁଣି ବହୁତ ଖୁସି ଲାଗୁଛି ଅଙ୍କଲ। ଥରେ ଆପଣଙ୍କ ବସ୍କୁ ଭେଟି thanks କହିପାରିବି? ସିଓର, କମନ୍। Sir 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 ନମସ୍କାର ସାର୍। ୟା ପୂର୍ବରୁ ଗରିବ ପଣିଆକୁ ଦୂରୀକରଣ ବିଷୟରେ ଯୋଉ ସ୍କିମ୍ କହିଥିଲା, ସେ ଝିଅ ଆପଣଙ୍କୁ ଦେଖା କରିବାକୁ ଆସିଛି ସାର୍। ଥରୁଟେ ବୁଲି ଦେଖନ୍ତୁ ସାର୍। ସେ କଥା ନୁହେଁ ସାର୍, ସେ ଝିଅ ଆପଣଙ୍କୁ thanks କହିବା ପାଇଁ ଆସିଛି। ଛାଡ଼ନ୍ତୁ ସାର୍, କିଛି ନାହିଁ। ଆପଣ କରୁଥିବା ଭଲ କାମ ବିଷୟରେ ଅଙ୍କଲ କହିଛନ୍ତି, ବହୁତ ଖୁସି ଲାଗିଲା। ନିଜ ଆଲମାରିରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା ନ କରି ସେ ଲକ୍ଷ୍ମୀଙ୍କୁ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କଲା ବାଲା ଭଗବାନଙ୍କ ଅପେକ୍ଷା ମହାନ। ଆସୁଛି ସାର୍। ଏଠୁ ଚାଲିଯିବା। ରକ୍ଷା ପାଇଗଲୁ ସାର୍। ଜଲ୍ଦି ଚାଲ, ଜଲ୍ଦି ଚାଲ। ଠିକ ଅଛି। ସରି ମା, ଆମ ବସ୍କୁ ଦେଖେଇ ପାରିଲିନି। କିଛି ଅସୁବିଧା ନାହିଁ। ଏ ଫଟୋ ମାଇ ବସ୍ ଫ୍ୟାମିଲି। ଗରିବଙ୍କୁ ହେଲ୍ପ କରୁଥିଲେ ବୋଲି କହୁଥିଲେ ନା? ତାଙ୍କରି ଫ୍ୟାମିଲି। ମୋ ବିగ్ ବସ୍କୁ ପରିଚୟ କରିପାରିଲିନି, ମୋ ଲିଟିଲ ବସ୍ ଆସିଛନ୍ତି, ପରିଚୟ କରିଦେବି, ଆସନ୍ତୁ। Morning sir. Morning. ଏଇଟା ତମ ପାଇଁ ରଖ। Okay sir. Thank you. Good morning sir. ମୋ ନାଁ ଗରିବ କୃଷ୍ଣ ସାର୍, ମୁଁ ପେଟ୍ରୋଲ ପମ୍ପରେ କାମ କରେ। ଏଠି କାଳେ ଜବ୍ ମିଳିବ ବୋଲି ସୁଟ୍ ପିନ୍ଧି ଆସିଥିଲି ସାର୍। ମୁଁ କଣ ଆପଣଙ୍କୁ ଚାକିରି ଦେବି? ଆପଣ ତ ଆମକୁ ଚାକିରି ଦେଇଛନ୍ତି। ପ୍ରିନ୍ସ ମହେଶ ବାବୁ ପରା। ଆପଣ ଆମର ଯୁବରାଜ। ସିଏ ବି ମହେଶ ବାବୁ ସାର୍। ସେ କଥା ନୁହେଁ ସାର୍, ଆଗ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଚେଷ୍ଟା କରନ୍ତୁ ସାର୍। ଆଖି କଣ ମାରୁଛନ୍ତି ସାର୍? ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଦୟାକରି ମୋ ଚାକିରି ଦରକାର sir. Sweeper, watchman, peon, gardener, ଶେଷରେ ଓନର ହେଲେ ବି ଅସୁବିଧା ନାହିଁ ସାର୍, କରିଦେବି। ଆପଣଙ୍କ ଗୋଡ଼, ଆଣ୍ଠୁ, ହାତ, ଦାଢି, ଚଷମା ସବୁ ଧରୁଛି ସାର୍। ସବୁ କାହିଁ ଧରିବେ ସାର୍? ମତେ ଚାକିରି ପାଇଁ ମନା କରନ୍ତୁନି ସାର୍, ପ୍ଲିଜ ପ୍ଲିଜ। ନାଟକ କରିବା ଦରକାର ନାହିଁ, ମୁଁ ସବୁ ଜାଣି ସାରିଛି। ଭିତରେ ଆପଣଙ୍କ ଫଟୋ ଦେଖିଛନ୍ତି ସାର୍। ସେ ଝିଅ ଜାଣିଲା ପରେ ସବୁ କରିଛ। ମୁଁ screen play direction Santosh Sahu. Santosh Sahu direction କରିବନି ସାର୍। ବୋଉମା ଆସୁଛନ୍ତି, ପୋଜିସନ ଚେଞ୍ଜ। ହଁ ହ୍ୟାଲୋ, ଟେଲ୍ ମି। ହ୍ୟାଲୋ, ମୁଁ କୋଟିପତି କହୁଛି, ତମେ କିଏ? ସରି ଆଣ୍ଟି। କଣ ହେଲା ରେ ମା? ଆପଣମାନେ କୋଟିପତି ନା? ସେଇଟା ଆପଣଙ୍କ ଘରେ ଆପଣ ଚାକର ଭାବରେ ଅଭିନୟ କରୁଛନ୍ତି ନା? ଭାଇ, ଗରିବ ଫ୍ୟାମିଲି ବୋଲି ଭାବିଥିଲୁ, ଇଏ ତ ଭଲ ଖାନଦାନୀ ଫ୍ୟାମିଲି ଭାଇ। ନାଇଁ ରେ, ସୁନା ପରି ଚମକୁଥିବା ଫ୍ୟାମିଲି। ସେଇଟା ମା, ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି। ତୁ ଆମ ସମସ୍ତଙ୍କର ବହୁତ ପସନ୍ଦ ହେଇଛୁ ମା। ତୁ ଆମ ଘରକୁ ବୋହୂ ହୋଇ ଆସିବୁ ବୋଲି ଆମେ ଏମିତି ସବୁ ଆକ୍ଟିଂ କରୁଛୁ। ଯେତେ କୋଟିପତି ହେଲେ ବି ତମ ପରି ଭଲ ଝିଅ ମୋର ଯାହା ହେଇ ଆସିବା ନିହାତି ଦରକାର। ସନ୍ଧ୍ୟା, ମୁଁ କହୁଛି ପରା, ଏଥିରେ ତୋର ଭୁଲ କିଛି ନାହିଁ ମା। ଚୁପ୍ ହେଇଯା ସନ୍ଧ୍ୟା। ହଁ ରେ ମା। ଓ କିଶୋର, ବିଜନେସ ଡଲ୍ ଅଛି ରେ। ୟେସ୍ ଅଙ୍କଲ। ହଁ, 100 ଗାଡି ହେଇଗଲାଣି, ଟିକେ ହେଲେ ବିଜନେସ ନାହିଁ। ନିଅ, 50 ଟଙ୍କା ଆଣିଛି, ରଖ। କଣ ହେଲା, 50 ଟଙ୍କା ଆଣିଛି ବୋଲି ଫିଲ୍ କରୁଛ କି? ବିଜନେସ ମାନେ ଏସବୁ ସାଧାରଣ କଥା। କଣ କିରେ କିଶୋର? କିଶୋର, ୟା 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 ୟା। ମତେ କ୍ଷମା କରିଦିଅନ୍ତୁ ଅଙ୍କଲ, ମୁଁ ଆପଣମାନଙ୍କୁ ବହୁତ ହଇରାଣ କରିଛି। କଣ କରୁଛୁ? ଉଠ ରେ। ଏ ବାହାଘର ଦରକାର ନାହିଁ ଅଙ୍କଲ, ମୁଁ ଏ ପରିବାର ପାଇଁ ଯୋଗ୍ୟ ନୁହେଁ। ଜୀବନ ନଥିବା ଟଙ୍କା ମୋ ପାଖରେ ବହୁତ କୋଟି କୋଟି ଅଛି ରେ, ହେଲେ ଜୀବନ ନଥିବା ଲୋକଙ୍କର ସାହାଯ୍ୟ କରିବା ଭଳି ଭଲ ପଣ ତୋ ପାଖରେ ଅଛି? ନାହିଁ ଅଙ୍କଲ, ଆପଣ ମୋ ଫ୍ୟାମିଲି ବିଷୟରେ ଜାଣିନାହାନ୍ତି। ଆପଣଙ୍କ ଆଗରେ ଠିଆ ହେବାର ଅଧିକାର ବି ଆମର ନାହିଁ ଅଙ୍କଲ। ଟଙ୍କା ଅପେକ୍ଷା ପାଠ ମହାନ। You all are educated people. ଯଦି ସେ ସତ ଜାଣିଯିବେ ତାହେଲେ ଆମକୁ ବିଦା କରିଦେବେ। ସେ କଥା ସନ୍ଧ୍ୟା, ତମେ ବେଶୀ କିଛି କୁହନି। ତମେ ମନ ଦୁଃଖ କରି ସମସ୍ତଙ୍କୁ ଦୁଃଖୀ କରନି, ସବୁ ଖୁସିରେ ହବ। ସେ କଥା ନୁହେଁ କ୍ରିଷ୍ଣା। ସନ୍ଧ୍ୟା ପ୍ଲିଜ, ବିଶ୍ୱାସ କର ମତେ। କଣ ହେଇଛି? କଣ ହେଇଛି? ଓପନ ମିଟିଂ, କିଛି ଗୋଟେ କାମ ଧନ୍ଦା କରିପାରନ୍ତ। କଣ କରେ ମଇଁଷି ଭଳିଆ ହେଇଛି, ତତେ ବି କହିବି କୋଟିପତି ମୁଁ, ମତେ ମାରିବୁ? ମୁଁ ଏ କ୍ୟାରେକ୍ଟର କରିବିନି। କଣ କରେ? ତମେ ସେ କ୍ୟାରେକ୍ଟର ରହିବା ଦରକାର ନାହିଁ। ସତରେ ମୁଁ ଡ୍ରାଇଭର ତ, ଏ ଡ୍ରେସ ଚେଞ୍ଜ କରିଦେବି। ଆରେ ମୂର୍ଖ, ଦରକାର ନାହିଁ ରେ। କାଲି ଆମ ଘରେ ଫଙ୍କସନ, ଆମ କୃଷ୍ଣା ଆଉ ସନ୍ଧ୍ୟାର ନିର୍ବନ୍ଧ। ଡ୍ରେସ ଖୋଲିବା କ୍ୟାନସଲ, ଆଜି ପାଇଁ କ୍ୟାନସଲ। Start music. What we call, yeah, yeah. Hit it up. Let's go. Yeah, now. ସପ୍ନ ଆମ ସତ ହେଲା, ପ୍ରେମ ଆମ ଜମି ଗଲା, ଆଖି ଆଖି ମିଶି ଗଲା, ଓଠ ଗୁଣୁ ଗୁଣୁ ହେଲା। ଆରେ ମତେ ମିଳି ଗଲୁ ତୁ, ତତେ ଆଜି ପାଇ ଗଲି ମୁଁ। ଆରେ ମତେ ମିଳି ଗଲୁ ତୁ, ତତେ ଆଜି ପାଇ ଗଲି ମୁଁ। ଖାଲି ଥିଲା ଛାତି ମୋର, ଛାତିରେ ତୁ ଗଲୁ ଘର, କରିବିନି ତତେ ପର, ହେଇଗଲି ଆଜି ଖାଲି ତୋର। ତୁ ହେଇଗଲୁ ଆଜି ଠାରୁ ମୋର, ତୁ ହେଇଗଲି ଆଜି ଠାରୁ ତୋର, ତୁ ହେଇଗଲୁ ଆଜି ଠାରୁ ମୋର। You're my love, heart beating up, come on, come on, come on, that love. ତୋ ବାଟରେ। ପରି ଟଙ୍କା ତୁ କେବେ ପାଇବୁ ନାହିଁ ତତେ ଲ କରିଛି ମୋର ଜୀବନ ଦାନ ମନ ମୁଁ ଦେଇଛି ଭୁଲି ପାରିବି ନାହିଁ ମୁଁ ଅଛି ତୋ ପାଇଁ ଆଉ ତୁ ଅଛୁ ମୋ ପାଇଁ ମୁଁ ଅଛି ତୋ ପାଇଁ ଆଉ ତୁ ଅଛୁ ମୋ ପାଇଁ। ପାରୁନି ରହି ପାଗଳ ହେଇଛି ଆଜି ତୋରି ପାଇଁ ପାଖକୁ ଟାଣୁଛି ମତେ ରୂପ ତୋହରି କି ଯାଦୁ କଲୁ ମୋ ସୁନେଲି ପରି ପାରୁନାହିଁ ମୁଁ ରହି ତତେ ଦେଖିଲା ଦିନୁ ମୁହିଁ ପାରୁନାହିଁ ମୁଁ ରହି ତତେ ଦେଖିଲା ଦିନୁ ମୁହିଁ। ସ୍ୱପ୍ନ ଆମ ସତ ହେଲା ପ୍ରେମ ଆମ ଜମିଗଲା ଆଖି ଆଖି ମିଶିଗଲା ଓଠ ଗୁଣୁ ଗୁଣୁ ହେଲା ଆରେ ମତେ ମିଳିଗଲୁ ତୁ ତତେ ଆଜି ପାଇଗଲି ଆରେ ମତେ ମିଳିଗଲୁ ତୁ ତତେ ଆଜି ପାଇଗଲି ମୁଁ। ଏଟାକୁ ହାଣି ପକାବେ। Arrest them! କିଏ ରେ ଏମାନେ ସମସ୍ତେ? ସମୁଦେ ମଣିଷକୁ ମାରୁଥିବା ଏଭଳି ରାକ୍ଷସ ପରିବାରରୁ ମୋ ଘରକୁ ବୋହୂ ଆସିବା ପାଇଁ ମୁଁ ରାଜି ହେବିନି। ମୁଁ ବାହାରକୁ ଚାଲିଯିବ ବୋଲି କହିବା ଆଗରୁ ଚାଲିଯିବୁ ଅଙ୍କଲ। ଆପଣଙ୍କୁ ବିଶ୍ୱାସଘାତକତା କରିଥିବାରୁ ଆମକୁ କ୍ଷମା କରିଦିଅନ୍ତୁ। ଘଟିଥିବା ଦୁର୍ଘଟଣା ପାଇଁ ଆପଣଙ୍କର ଗୋଡ଼ ଧରି କ୍ଷମା କରିଦିଅନ୍ତୁ ବୋଲି କହିବାର ଅଧିକାର ମଧ୍ୟ ମୋର ନାହିଁ। କ୍ଷମା କରିଦିଅନ୍ତୁ ସମୁଦେ। ଚାଲ ମା। ସାର୍, ଆପଣ ଯାହା କହିଲେ ଆମେ ସତରେ ମଣିଷ ରୂପରେ ରାକ୍ଷସ, ହେଲେ ଆମ ଝିଅଟି କିନ୍ତୁ ସୁନାମୁଣ୍ଡା ସାର୍, ସୁନାମୁଣ୍ଡା। Oh! ଏତେ ଦିନ ମୋ ଛାଇ ପରି ମୋ ପଛରେ ପଡ଼ି ମୋ ମନକୁ ଅଶାନ୍ତି କରିଦେଇଥିବା ଶତ୍ରୁ ହେଉଛି ଏଇ ଖଣ୍ଡା। ମୋ ଶତ୍ରୁକୁ ଖଣ୍ଡ ଖଣ୍ଡ କରି ହାଣି ଦେଇ ପ୍ରତିଶୋଧ ନେବି ବୋଲି ଭାବିଥିଲି ସିନା, ଏଇ ହାଣୁଥିବା ଖଣ୍ଡା ମୋର ସର୍ବନାଶ କରୁଛି ବୋଲି କେବେ ବି ଜାଣିପାରିଲିନି। ମୁଁ ଅନେକ ଲୋକଙ୍କର ଜୀବନ ନେଇଛି, ମୋ ପାଇଁ ଅନେକ ଲୋକ ଜୀବନ ଦେଇଛନ୍ତି। ମତେ କ୍ଷମା କରିଦିଅନ୍ତୁ ବୋଲି ସେ ପରିବାରକୁ ହାତ ଯୋଡ଼ି ମୁଁ ନେହୁରା ହେଉଛି। ମୋ ସବୁ ସମ୍ପତ୍ତିକୁ ମୋ ଯୋଗୁଁ ମରିଯାଇଥିବା ବାଲାଙ୍କର ପରିବାରକୁ ଦେଇ ଦଉଛି। ସେମିତି ଆଜିଠାରୁ ମୁଁ ମୋର ଖଣ୍ଡାକୁ ଛାଡ଼ି ଦଉଛି। नगेन बाबू जिंदाबाद, नगेन बाबू जिंदाबाद, नगेन बाबू जिंदाबाद। ମୁଁ ଏବେ ଜଣେ ସାଧାରଣ ଲୋକ। ଆଉ ଯଦି ମୋ ଉପରେ ପ୍ରତିଶୋଧ ନେଲା ବାଲା କେହି ଅଛନ୍ତି, ମୋର ଜୀବନ ବି ସେମାନଙ୍କର ପାଦ ଆଗରେ ରଖିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସନ୍ଧ୍ୟା, ମା ସନ୍ଧ୍ୟା, ସନ୍ଧ୍ୟା ମା କୋଉଠି ଅଛୁ ରେ? ସନ୍ଧ୍ୟାକୁ ବାପା ଘରୁ ବାହାର କରିଦେଇଛନ୍ତି ବା। ସିଏ କଣ କଲା? ତା ଛଡ଼ା ରାଗରେ ଇଏ ପଠେଇ ଦେଲା ବେଳେ ତମେ ମାନେ କଣ କରୁଥିଲ? ସମସ୍ତେ ଠିକ ଏମିତି କାଠ କଣ୍ଡି ଉପରେ ଦେଖିକି ରହିଯାଇଥିଲେ ମା। କୃଷ୍ଣା, ତୁ ତ ତୋ ବାପାଙ୍କୁ ଅଟକେଇ ପାରିଥାନ୍ତୁ। ବାପାଙ୍କୁ କଣ କହିବି ଜାଣିପାରିଲିନି ମା। ଏସିରୁ ପାଦ ବାହାର କରୁନଥିବା ଲୋକ ମୋ ପାଇଁ ଖରାରେ ଠିଆ ହେଲେ, କୁଡ଼ିଆରେ ରହିଲେ। ତାଙ୍କର ଲାଇଫ୍ ଆମ୍ବିସନକୁ ସାଇଡରେ ରଖି ମୋ ପାଇଁ ସେ ବହୁତ ସିଢ଼ି ଓହ୍ଲେଇଲେ। ମୁଁ କହିଥିବା ମିଛକୁ ସତ କରିବା ପାଇଁ ନିଜ ଘରେ ସେ ଚାକର ପରି ରହିଲେ। ମୋ ପ୍ରେମକୁ ଜିତେଇବା ସ୍ୱାର୍ଥରେ ତମମାନଙ୍କୁ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦେବାର ଧୈର୍ଯ୍ୟ ତମମାନଙ୍କର ଥାଇପାରେ, କିନ୍ତୁ ତମମାନଙ୍କ ଧୈର୍ଯ୍ୟ ସହିବାର ଶକ୍ତି ମୋର ନାହିଁ। ଏତେ ଦିନ ଧରି ମୋ ପ୍ରେମ ପାଇଁ ତମ ସମସ୍ତେ ତମ ଖୁସିକୁ ଛାଡ଼ି ଦେଇଛ। ଏବେ ତମ ସମସ୍ତଙ୍କ ପ୍ରେମ ପାଇଁ ମୁଁ ସନ୍ଧ୍ୟାକୁ ଛାଡ଼ିଦେବି ବୋଲି ଭାବୁଛି। ଅରୁଣ ସାର୍, ଗାଡ଼ି ଗାର୍ଡ। ଭାଇ ଏ ଦେଖ। ସମୁଦି, ଆପଣ ଭିତରକୁ ଆସିପାରିବି? ଦ୍ୱାର ପର୍ଯ୍ୟନ୍ତ ଆସିଥିବା ଖୁସିକୁ ନ ଆସିବା ପାଇଁ କିଏ ହେଲେ କହେ କି? ଆସନ୍ତୁ ସମୁଦି। ଆରେ ମା ସନ୍ଧ୍ୟା, କିଏ ଆସିଛନ୍ତି ଦେଖିଲୁ? ସମୁଦି, ସନ୍ଧ୍ୟା ଆମ ଘରର ବୋହୂ ହେବା ଦରକାର। ନିଶ୍ଚିତ ଭାବରେ ସମୁଦି। ହେଲେ ଆପଣ ଆମର ବନ୍ଧୁ ହେବେନି। ବହୁତ ଖୁସି ଲାଗିଲା ସମୁଦି। ଠାକୁର ମନ୍ଦିର ପରି ଆପଣଙ୍କ ଘରେ ମୋ ଝିଅକୁ ସ୍ଥାନ ଦେଇଛନ୍ତି। ମୋ ଭଳି ଲୋକକୁ ସେ ଘରେ ସ୍ଥାନ ନ ମିଳିଲେ ବି କିଛି ଅସୁବିଧା ନାହିଁ। ମୋ ଝିଅର ଖୁସି ପାଇଁ ଆପଣଙ୍କ ଘରକୁ ନ ଆସିକି କେବଳ ରହିବିନି, ମୋ ମରଣ ଖବର ମଧ୍ୟ କେବେ ଆସିବାକୁ ଦେବିନି। କଣ କହୁଛନ୍ତି ମା ସନ୍ଧ୍ୟା? ଆମେ ଏବେ ଯିବା। ଯାବା। ମୋ ପାଇଁ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ମତେ ବହୁତ ଖୁସି ଲାଗିଲା। କୃଷ୍ଣା ପାଇଁ ଆପଣ ଯେମିତି, ମୋ ପାଇଁ ମୋ ବାପା ସେମିତି। ମୋ ବାପା ମୋ ପାଇଁ ଶତ୍ରୁତା ପ୍ରତିଶୋଧ ଛାଡ଼ି ଦେଇଛନ୍ତି। ଏବେ ମୋ ପ୍ରେମ ପାଇଁ ମୁଁ ତାଙ୍କୁ ଏକୁଟିଆ ଛାଡ଼ିଗଲେ ସେଇଟା ପ୍ରେମ ହବନି, ସ୍ୱାର୍ଥ ହବ। ମୋର ସେ ସ୍ୱାର୍ଥ ନାହିଁ। ମୁଁ ଆପଣଙ୍କ ସହିତ ଆସିପାରିବିନି, ମତେ କ୍ଷମା କରିଦିଅନ୍ତୁ। ଏ ବନ୍ଧୁତ୍ୱ ମୁଁ ମନା କରୁଛି ନଗେନ ଉପରେ ରାଗ ରଖି ସନ୍ଧ୍ୟା ମନା କଲା ବୋଲି ନୁହେଁ। ସେ ଭେଙ୍କଟପା ନଗେନ ଉପରେ ଥିବା ରାଗ ଯୋଗୁଁ ସନ୍ଧ୍ୟାକୁ ଆଉ ତତେ କାଳେ ମାରିଦେବ ବୋଲି ଭୟରେ ମୁଁ ମନା କରୁଛି। ଅସଲରେ ପ୍ରୋବ୍ଲେମ ସବୁ ଭେଙ୍କଟପା ଯୋଗୁଁ ହେଇଛି ଅଙ୍କଲ, ତାକୁ ମାରିଦେଲେ ପ୍ରୋବ୍ଲେମ ସଲ୍ଭ। ସଟ୍ ଅପ୍। ସେ ଭେଙ୍କଟକୁ ମାରିବା ଦରକାର ନାହିଁ, ତା ଭିତରେ ଥିବା ରାକ୍ଷସକୁ ମାରିବା। ଥୁ ବେକାରିଆ ଗୁଡା, କିଏ ଦେଲା ବି ତୁମକୁ ଲୟାର ଚାକିରି? କୋଉଠି ହେଲେ ମସାଜ ସେଣ୍ଟର ଖୋଲି ମସାଜ କର ସେଠି ଲୋକମାନଙ୍କୁ। ଆରେ ଗୋଟିଏ ଆଟେମ୍ପ୍ଟ ମର୍ଡର କେସରେ ମୋ ପୁଅକୁ ବାହାରକୁ ଆଣିପାରିଲ ନାହିଁ, କି ଓକିଲ ହୋଇଯାବ ତମେ? ସିଏ ଖଣ୍ଡା ସବୁକୁ ପୋତି ଦେଲେ ବି ସେ ନଗେନକୁ ସମାଧି ଦେବା ପାଇଁ ହେଲେ ମୋ ପୁଅ ବାହାରକୁ ଆସିବା ଦରକାର। ଯାଅ। ହ୍ୟାଲୋ, ନମସ୍କାର ସାର୍, ମୋ ନାଁ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ବଡ଼ ଫ୍ୟାନ୍। ତୁ ଭୁଲରେ ଅନୁଭବ ସିଦ୍ଧାନ୍ତ ମହାପାତ୍ରକୁ ଫୋନ କରିବାକୁ ଯାଇ ମତେ ଫୋନ କରିଦେଇଛୁ ବୋଧେ। ମୋ ନାଁ ହେଲା ଭେଙ୍କଟପ୍ପା ହଳିଦାବାଲା। କରେକ୍ଟ ସାର୍, ଆପଣ ମୋର ଫେଭରାଇଟ୍ ହିରୋ। 2 ମାସ ତଳେ କାମ ଦାମ ନଥିବାରୁ ଧଉଳି ପାହାଡ଼ ପାଖରେ ବୁଲୁଥିଲା ବେଳେ ଆପଣ ମତେ 30 ଟଙ୍କା ଦେଇ ସାହାଯ୍ୟ କରିଥିଲେ ସାର୍। 30 ଟଙ୍କା? ମୁଁ କେତେବେଳେ ଦେଇଛି ରେ? ହଁ ସାର୍, ସେ 30 ଟଙ୍କାରେ ଚ୍ୟାଲେଞ୍ଜ ସିନେମାର ଚିରଞ୍ଜୀବ ପରି ଉନ୍ନତି କରିଛି, ଶିବାଜୀ ସିନେମାର ରଜନୀକାନ୍ତ ପରି କେତେ ଶହ କୋଟି ରୋଜଗାର କରିଛି। ଶହ ଶହ କୋଟି ରୋଜଗାର କରିଛୁ? ଏବେ ତୁ କଣ କରୁଛୁ ରେ? ମୋ 30 ଟଙ୍କା ମତେ ଫେରେଇ ଦେବୁ କି? ଆପଣ ମାଗୁଛନ୍ତି ଲାଜ ଲାଗୁନି, କିନ୍ତୁ ମତେ ଦେବା ପାଇଁ ଲାଜ ଲାଗିବ ସାର୍। ସେଥିପାଇଁ ସିମ୍ପଲି ମୁଁ 100 କୋଟି ଟଙ୍କା ଖର୍ଚ୍ଚ କରି ଆପଣଙ୍କ ନାଁରେ ଭଲ କାମ କରି ଆପଣଙ୍କର ବହୁତ ନାଁ କରିବି। ରହୁଛି ସାର୍। କିଏ ଜଣେ ମୋର ଫ୍ୟାନ୍ କୁଆଡେ କୋଟି କୋଟି ଖର୍ଚ୍ଚ କରି ଆମ ଗାଁରେ ମୋ ନାଁରେ ଭଲ କାମ କରିବ କୁଆଡେ। ସିଏ ମେଣ୍ଟାଲ ହେଇଥିବ ମୋ ଭାଇ। ତୁ ମେଣ୍ଟାଲ, ତୋ ବାପା ମେଣ୍ଟାଲ, ତୋ ଜେଜେ ବାପା ମେଣ୍ଟାଲ, ମୋର ବଡ ଫ୍ୟାନ୍ ସିଏ। ହଁ, ସେ ଭେଙ୍କଟବାଟା ବହୁତ ଖତରନାକ ଅଛି ଆଜ୍ଞା, ବଦମାସ ଅଛି, ରାକ୍ଷସଟା। ସିଏ କହିଲେ ମୁଁ ବଦଳି ଆଜି ବିଶ୍ୱାସ କରିବି। ବିଶ୍ୱାସ କର, ବରଫ ତରଳି ଯାଇ ପାଣି ହେଲା ପରି, ସମ୍ଭଳୁଆ ପ୍ରଜାପତି ହେଇଗଲା ପରି ଆମ ଭେଙ୍କଟ ବାବୁ ବଦଳି ଯାଇ ସୁନାମୁଣ୍ଡା ହେଇଯାଇଛନ୍ତି। ପ୍ରେମ ମାର୍ଗ ସେବା ଲକ୍ଷ୍ୟ ନେଇ ଆତ୍ମସମ୍ମାନରେ ବଞ୍ଚିବେ ବୋଲି। ସେଥିପାଇଁ ଚାଉଳ ଖର୍ଚ୍ଚ ପାଇଁ ଘର ପିଛା ଲକ୍ଷେ ଟଙ୍କା ଦେବାକୁ କହିଛନ୍ତି। ଏଇ ନିଅ କ୍ୟାସ୍। ଚାଉଳ ଖର୍ଚ୍ଚ ପାଇଁ ଲକ୍ଷେ? ହଁ, ଚାଉଳ ପାଇଁ ଲକ୍ଷେ ଟଙ୍କା ଦେଲେ, ଲୁଣ ତେଲ ହରଡ଼ ଡାଲି ମସଲା ମସଲି ପାଇଁ ଆହୁରି କେତେ ଦେବେ ଚିନ୍ତା କରନ୍ତୁ। ମତେ ବି ଟଙ୍କା ଦରକାର ଅଛି ବାବୁ। ହଁ ନିଅନ୍ତୁ ନିଅନ୍ତୁ। ଭେଙ୍କଟ ବାବୁ ଜିନ୍ଦାବାଦ ବୋଲି କୁହନ୍ତୁ। ଆଜିଠୁ ବିନା ଚିକିତ୍ସାରେ ଗାଁରେ ଆଉ କୋଉ ଲୋକ ମରିବେନି। ଭେଙ୍କଟପ୍ପା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଫ୍ରି। ମହାନ ଲୋକ ସିଏ। ଭେଙ୍କଟପ୍ପା ଜଳ ଯୋଜନା, ଭେଙ୍କଟପ୍ପା ବାବୁ ଏ ଗାଁରେ ଜଳର ଅଭାବ ରଖିବେନି ବୋଲି କହିଛନ୍ତି। କଣ ସାର୍ ଏ ସବୁ? ଭେଙ୍କଟପ୍ପା ବିକଳାଙ୍ଗ ସେବା କେନ୍ଦ୍ର। ଭାଇ, ଭେଙ୍କଟପ୍ପା 100 ବର୍ଷ ବଞ୍ଚୁ ବୋଲି ଗାଁଟା ନାଚି ଯାଉଛି ଭାଇ। ଭେଙ୍କଟପ୍ପା ଆରୋଗ୍ୟଶ୍ରୀ, ଭେଙ୍କଟପ୍ପା ଗୃହ ସବୁ, ଭେଙ୍କଟପ୍ପା ଅଭୟସ୍ତ, ଭେଙ୍କଟପ୍ପା ଆମ୍ବୁଲାନ୍ସ, ଭେଙ୍କଟପ୍ପା ଜଳଛତ୍ର, ଭେଙ୍କଟପ୍ପା ଫ୍ରି ଇଲେକ୍ଟ୍ରିକ, ଭେଙ୍କଟପ୍ପା ୟୁନିଭର୍ସିଟି, ସବୁ ତମରି ପାଇଁ ଭାଇ। ଏସବୁ କାମ କଲା ପରେ ତମେ ଲୋକଙ୍କ ପାଖରେ ଭଗବାନ ହେଇଯାଇଛ ଭାଇ। ଭାଇ ଭାଇ ସବୁ ସରିଯାଇଛି। କଣ କହ? ଗାଁରେ ତମର ମନ୍ଦିର ତିଆରି କରୁଛନ୍ତି। ମନ୍ଦିର ତିଆରି କରୁଛନ୍ତି? ମତେ ନମସ୍କାର କରୁଛ? କଣ ବୋଲି କହିଛନ୍ତି? ଯେମିତି କହିଛନ୍ତି ସେମିତି କହିକି ଯାଅ। ମୋର ପୁଅଟେ ଜନ୍ମ ହେଇଛି, ତମ ନାଁ ରଖିଛୁ। ମୋ ନାଁ କଣ ପାଇଁ? ପିଲାର ନୁହଁ ଭାଇ, ଗାଁର ସବୁ ପିଲାଙ୍କ ନାଁ ବଦଳେଇ ଦେଇଛନ୍ତି। ମୋ ପୁଅ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁ ବୋଲି ତମେ ନିଜ ହାତରେ ଆଶୀର୍ବାଦ କର ଭାଇ। କଣ ଭାଇ ଛୋଟ ପିଲା ଭଳିଆ କାନ୍ଦୁଛ? ଏଇ ହାତରେ କେତେ ମଣିଷକୁ ମୁଁ ଆଣିଛି, 100 ବର୍ଷ ବଞ୍ଚି ରହ ବୋଲି କେବେ ଆଶୀର୍ବାଦ କରିନି। ଆଉ ଯାହା ହେଲେ ବି ମଣିଷ ପରି ବଞ୍ଚି ରହିବାଟା ଭାରି କଷ୍ଟରେ, ଭାରି କଷ୍ଟ। ଆଜ୍ଞା ବସନ୍ତୁ। କଣ ପାଇଁ ନନା? ଗାଁରେ ଆପଣ କରୁଥିବା ସେବା ଦେଖି ଲୋକମାନେ ଆପଣଙ୍କୁ କ୍ଷୀର ଅଭିଷେକ କରିବାକୁ ଚାହୁଁଛନ୍ତି। କ୍ଷୀର ଅଭିଷେକ? ମୋର ଭାଇ ଏ କ୍ଷୀର ଅଭିଷେକ ମୋର କଣ ପାଇଁ ରେ? ଆମ ଗାଁକୁ ଆସିଥିବା ଭଗବାନ ପରି। ହଁ ଆଜ୍ଞା ଭାଇ, ହଁ ଆଜ୍ଞା, ଆପଣ ଆମ ପାଇଁ ଚଳନ୍ତି ପ୍ରତିମା, ଆପଣ ଆମର ଅନ୍ନଦାତା, ଆପଣ ଆମର ପାଳନ କର୍ତ୍ତା। ଚିନି ଦେଇନ କିରେ? ଖାଲି କ୍ଷୀର ଗୁଡା ଢାଳୁଛ ତୁ। ଢାଳ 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 ଢାଳ। ଏଇ କ୍ଷୀର ଅଭିଷେକ ଦେଖିଲା ପରେ ମତେ କାନ୍ଦ ଲାଗୁଛି। କଣ ଏ ପ୍ରଜା ମାନଙ୍କର ଭଲ ପାଇବା। ପ୍ରକୃତରେ ଭେଙ୍କଟପ୍ପା ଆଜିଠୁ ମଣିଷ ନୁହେଁ ଭାଇ, ଆଉ କଣ ରେ? ଭଗବାନ। ଭାଇ ଭାଇ, ତମ ବାପା ଆଉ ସେ ନଗର ମିଶି ଯାଇଛନ୍ତି ଭାଇ। ଆମ ଭିତରେ ଗଣ୍ଡଗୋଳ ନାହିଁ ବୋଲି କହୁଛନ୍ତି। ମୋ ବାପା, ମୋ ମା। ନମସ୍କାର। ନମସ୍କାର ଅଙ୍କଲ। ବୁଢୀଟିଏ ହେଇଗଲା। ରହିଯାও ରହିଯାও ଭାଇ, ରହିଯାও। ଓକେ ଓକେ। ହଟିଯା ବାପା, ଆକୁ ମୁଁ ସିଧା ହାଣିଦେବି। କେମିତି ରେ, କେମିତି ମାରିବା? ଗୋଟେ ମଣିଷକୁ ମାରିବାର ଅଧିକାର ଆମକୁ କିଏ ଦେଇଛି? ସେମାନେ ତମ ଉପରେ ଯାଦୁ କରିଦେଇଛନ୍ତି ବାପା। ହଁ ରେ, ଯାଦୁ କରି ମଣିଷ କରିଦେଇଛନ୍ତି। ଯୋଉ ମା ପେଟରେ ତୁ ଛୁରୀ ଭୁସିଥିଲୁ, ଆଜି ସେଇ ମା ତୋତେ ଜେଲରୁ ମୁକୁଳେଇ ଆଣିଛି, ଆଉ ତୁ ସେଇ ମାର ପୁଅକୁ ହାଣିବାକୁ ଆସିଛୁ। ରାଗ ଆଉ ହିଂସାକୁ ବଢେଇ ଭୟରେ ବଞ୍ଚିବା ଅପେକ୍ଷା ଏକାଠି ମିଳିମିଶି ଖୁସିରେ ରହିବା ପାଇଁ କହୁଥିବା ନଗେନକୁ ମାରିବୁ। ତୁ ବଦଳିବୁ ନାହିଁ ଯଦି ସେଇଟା ଭୁଲ। ତୋତେ ବଢେଇଥିବାରୁ ମୋର ଭୁଲ। ଦେ ସେ ଖଣ୍ଡା ଦେ, ମତେ ଆଣିଦେ। ନାଇଁ ବାପା, ମତେ ଆଣିଦେ। ଛାଡ଼ିଦେ ମତେ। ମତେ ସେ ଆଣିଦେ। ଟୋକାକୁ ମୁଁ ଛାଡ଼ିବିନି। ଆଣିଦେ ମତେ। ନାଇଁ। ମରିଯିବି ମୁଁ, ନାଇଁ। ମରିବା ଦରକାର, ମୁଁ ମରିଯିବି। ଛାଡ଼ିଦେ ମତେ। ମାରିଦେ, ହାଣିଦେ, ଆଣିଦେ ମତେ। ଫୋପାଡ଼ି ଦେ ଏ ଖଣ୍ଡା। ସାବାସ୍। ଆରେ ମା, ଏ ଦୁଇ ଜଣଙ୍କ ପ୍ରେମରେ ଜଣେ ଫ୍ରାକ୍ସନିଷ୍ଟ ମଝିରେ ଆସିବ ବୋଲି ଭୟ କରିଥିଲେ। ଆଜି ମୁଁ ଏ ଦୁଇ ଜଣଙ୍କୁ ଏକାଠି କରୁଛି। ଫ୍ରାକ୍ସନିଷ୍ଟ ମାନେ କେବଳ ମର୍ଡର କରନ୍ତିନି, ବାହାଘର ବି କରନ୍ତି ବୋଲି ପ୍ରମାଣିତ କରିଛି। ଫୁଲହାର ଆଣିକି ଆସରେ। ଧର ସବୁ ଦେଶପଟୁ ଧର। ହଁ, ଧର ଧର। ଆ କଣ ହେଲା ଆଜି ଭାଇନା କଥା ବୁଝୁଛି। ମୋ ଝିଅ ଥାଉ ଥାଉ ଅଲଗା ଝିଅକୁ ଆଣିକି ବୋହୁ କରିବେ? କାହାକୁ ବି ଛାଡ଼ିବିନି ମୁଁ। ସନ୍ଧ୍ୟା, ଆଉ କଣ ହବ ଏତେ ବମରେ? ଫୋପାଡ଼ି ଦିଅ, ଏ ପୁରା ଦୂରକୁ ଫୋପାଡ଼ି ଦିଅ। ଡାଡି, ସୁନା ମାମୁ ଆସିଛନ୍ତି। ସିଏ ଟିକେ ଆସିଛି। ଆରେ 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 ଭାଇ, ସେଥିପାଇଁ ଏ ମେଳାକୁ ଆସିବିନି ବୋଲି କହିଥିଲି। ମେଳା ଭଳିଆ ଦେଖାଯାଉଛି, ବାହାଘର ହଉଛି। ଡାଡି, ଭାଇନା ଆଉ ମୋ ମଝିରେ କିଛି ନାହିଁ। ଅଛି। ତମେ ମୋ ମୁହଁରେ କାଳି ବୋଳିଦେଲ ଭାଇନା। I love you baby, ଦିଲ ତତେ ଦେବି, ମାଗିବୁ ଯଦି ଯା ତତେ ଦେଇଦେବି। I love you ଜାନୁ, ଦେଖିବା ଦିନୁ ଭୁଲି ପାରୁନି ତତେ ଏ ମୋର। ହ୍ୟାଲୋ, ସେଣ୍ଟିମିଟର ପାଏନି, ମିଲିମିଟର ପାଏନି, କିଲୋମିଟର ପରି ବହୁତ ଆଗରେ ରହିଯା। Charlie Chaplin ପରି crazy, Johnny Walker ପରି walking, ତୋର style naughty naughty, oh crazy crazy boy। Come, come, honey, naughty baby, feel me, kiss me, love me one time. You want me to take you high, heel, kneel, and make me fire. My heart goes spicy, icy, feel in the body, let's to the party. Chill down, you baby boy, come on, come on, come on, chill my heart. तेरे मेरे प्यार में जाना ये कौन है, ये तो कबाब में हड्डी है, जरा क्लियर तो होने दे। ଯିଏ ଯାହା କହିଲେ କହୁ, କିଏ ଡରୁଛି ରେ? ମୁଁ ତତେ ଭଲ ପାଏ, ହଁ ମୁଁ ଦିଲ ସେ ଲଭ୍ କରେ। अरे या साथी तू आरे, ଲେଖିବା କାହାଣୀ ପ୍ରେମରେ। ଆମର ଏଇ କାହାଣୀରେ ହୋ ହଉଛି ସାରା ଦୁନିଆରେ। ତୁ ମୋର ମୁଁ ତୋର ବେବି, ଏ ଜଂସନ ଯୋଡ଼ି ଆମର ରେ। I love you ଜାନୁ। ଦେଖିବା ଦିନୁ ଭୁଲି ପାରୁନି ତତେ ଏ ମନୁ। I love you.